ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟ କୁ ମୁଁ ଧନ୍ୟବାଦ ଦଉଛି। ଆଜି ବଡ଼ ସୌଭାଗ୍ୟର ଦିନ, ସମସ୍ତଙ୍କ ପାଇଁ ଏ କ୍ଲାସ ଫଳପ୍ରଦ ହଉ ଏବଂ ସମସ୍ତଙ୍କର ଆଜିର ଏଇ ସମୟଟା କେତେ ଫଳପ୍ରଦ ହଉ ବୋଲି ଆଶା କରେ। ଓଡ଼ିଆ କଥା ସାହିତ୍ୟ ଯେଉଁ ପାଠ୍ୟକ୍ରମ 4ର ଆଧୁନିକ ଓଡ଼ିଆ ସାହିତ୍ୟ ଉପରେ ମୋତେ କ୍ଲାସ ନେବାକୁ ଦିଆହେଇଛି ଏବଂ ଏଥିରେ ଆମର ପ୍ରଥମ ଦୁଇଟି ଏକକ ହେଉଛି ଗୋଟିଏ ପ୍ରାଚୀନ ଏବଂ ଦ୍ୱିତୀୟ ହେଉଛି ମଧ୍ୟଯୁଗୀୟ। ଆମେ ଯେତେବେଳେ ପ୍ରାଚୀନ କଥା ସାହିତ୍ୟ ଆଡ଼କୁ ଦେଖିବା, ଯେ ଆମେ ପ୍ରଥମରୁ ଲୋକ ସାହିତ୍ୟ ଆଡ଼କୁ ଦେଖିବା ଉଚିତ, କାରଣ ଲୋକ ସାହିତ୍ୟଠୁ ଅଧିକ ପ୍ରାଚୀନ ଆଉ କୌଣସି ସାହିତ୍ୟ ହୋଇନପାରେ। ଏହା ଲିଖିତ ସାହିତ୍ୟ ହେବା ଆଗରୁ ଗୋଟେ ମୌଖିକ ସାହିତ୍ୟ, ଗୋଟେ ଅଲିଖିତ ଜନତାର ଯେଉଁ ମୌଖିକ ସାହିତ୍ୟ ଆମେ ତାକୁ ଭେଟୁ, ଏବଂ ପରେ ପରେ ଯାହା ସଂଗ୍ରହ କରାହେଇଛି ଆମେ ସେଇ ସଂଗୃହୀତ ଲୋକ ସାହିତ୍ୟକୁ ପୁଣି ଆମେ ଆଗକୁ ଚର୍ଚ୍ଚାକୁ ଆଣିଛୁ ଏବଂ ଯେଉଁମାନେ ସଂଗ୍ରହ କରିଛନ୍ତି ଆମର ବରେଣ୍ୟ ଲୋକ ସାହିତ୍ୟ ତତ୍ତ୍ୱବିତ୍, ଆମର ଲୋକ ସାହିତ୍ୟ ସଂଗ୍ରାହକ ମାନେ ସମସ୍ତଙ୍କୁ ଆମେ ଆଜି ପୁଣି ଥରେ କୃତଜ୍ଞତା ଜଣାଇବା, କାରଣ ଆଜି ସେମାନଙ୍କ ଫଳରେ ଆମେ ଆଜି ଏଇ ଓଡ଼ିଆ ସାହିତ୍ୟର ପ୍ରାଚୀନ ଗଦ୍ୟ ସାହିତ୍ୟର ଗୋଟେ ସ୍ୱରୂପ ଦେଖିବାର ସୁଯୋଗ ପାଉଛେ। ଆମେ ଆଜି ଥରେ ହୁଏତ ଖୁସିରେ ମନେ ପକାଇବା ଆମ ଅଜାଇ ମାନଙ୍କୁ ଏବଂ ଗାଁର ଯେତେ ସବୁ ବୁଢ଼ା ବୁଢ଼ୀ ମାନଙ୍କୁ, ସେମାନେ କେତେ ଆଗ୍ରହର ସହିତ ସନ୍ଧ୍ୟା ସମୟରେ ସେଭଳି ଭାବରେ ଆମମାନଙ୍କୁ ହୁଏତ ଗୋଟେ କିଶୋର ବାଲ୍ୟ ଅବସ୍ଥାରେ ଯେମିତି ଆମକୁ କିଛି ଗପ କହୁଥିଲେ ଏବଂ ସେ ଗପ ଭିତରେ କେତେ କଥା ସେମାନେ କହୁଥିଲେ। ହୁଏତ ରାଜାରାଣୀ ଆଜି ନାହାନ୍ତି, କିନ୍ତୁ ସବୁ ରାଜାରାଣୀ ମାନଙ୍କର ସବୁ ଜିନିଷ ଯେ ଆମର ଅଜାଆଈ ମାନେ ଦେଖିଥିଲେ ଏବଂ ସେମାନେ ଯେମିତି ପ୍ରତ୍ୟକ୍ଷ ଭାବରେ ଦେଖିଥିଲେ ଏବଂ ସେ ଭିତରେ ନିଜକୁ ମଧ୍ୟ ସାମିଲ କରିଦେଉଥିଲେ ଗଳ୍ପର ଚରିତ୍ରଟି ଭିତରେ। ଯେତେବେଳେ ରାଜା ରାଜକୁମାରୀଙ୍କର ଶେଷକୁ ବାହା ହଉଥିଲା, ବାହାଘରରେ ଏମାନେ ମଧ୍ୟ ଉପସ୍ଥିତ ହଉଥିଲେ, ମାନେ ନିଜକୁ ସାମିଲ କରିଦେଉଥିଲେ। ଏଇ ଯେଉଁ ମାନେ ଲେଖକୀୟ ସମ୍ମିଳନ, ଲେଖକ ନିଜକୁ ସେ ଭିତରେ ପ୍ରକଟ କରିବା, ତୁମେ ଦେଖିଥିବ ଯେ ଫକୀରମୋହନ ମଧ୍ୟ ନିଜେ ନିଜେ ସେ କହୁଛନ୍ତି ଯେ ପାଠକ ମାନେ ହେଲା ସେ କହୁଛନ୍ତି ନିଜେ ପାଠକ ମାନଙ୍କ ପାଖକୁ ଆସୁଛନ୍ତି ଓ ଉପନ୍ୟାସ ଭିତରେ ନିଜେ ପାଠକ ମାନଙ୍କ ଭିତରକୁ ପଳାଇ ଆସୁଛନ୍ତି। ଆମର ଗଳ୍ପ ମାନେ ଯେଉଁ କଥା ବୁଝିଲି ମାନେ ଯେଉଁ ଗଳ୍ପକାର ମାନେ ଯେଉଁ ବୁଢ଼ା ବୁଢ଼ୀ ମାନେ ସେଭଳି ନିଜର ନେଇ ଆସୁଥିଲେ ନିଜକୁ। ରାଜା ରାଜକୁମାରୀଙ୍କର ବିବାହ ସମୟରେ ଭୋଜି ଖାଇବା ବେଳକୁ ନିଜକୁ ନେଇ ଆସୁଥିଲେ। ଯାହା ବି ହେଉ, ଆମେ ସେଇଭଳି ବିଦ୍ୱାନ ମାନଙ୍କୁ ଏବଂ ସେଇଭଳି ଶ୍ରଦ୍ଧାର ସହିତ ଯେଉଁ ଅଜା ଆଈ ମାନେ ଯେଉଁ ବୁଢ଼ା ବୁଢ଼ୀ ମାନେ ଆମକୁ ସେ ସମୟରେ ଗପ ଗୁଡ଼ିକ କହୁଥିଲେ, ଆମେ ତାଙ୍କୁ ମନେ ପକାଇବା ପ୍ରଥମେ। ଲୋକ ସାହିତ୍ୟର ଆମେ ଯେ କଥା ଦିଗଟା ନେଇଛୁ, ସେଥିପାଇଁ ଗପ ଗୁଡ଼ିକ ମୁଁ ଆଡ଼କୁ ଯାଉଛି ଏବଂ ଆମେ ଦେଖିବା ଯେ ଏଇ ଗପ ଗୁଡ଼ିକ ପ୍ରାୟ ତାର ଗୋଟେ ଆରମ୍ଭ ରହିଥିଲା, ଗୋଟେ ଶେଷ ରହିଥିଲା ଏବଂ ଏଇ ଆରମ୍ଭଟା ଏଭଳି ଭାବରେ ହଉଥିଲା ଯେ କଥାଟିଏ କହୁ କଥାଟିଏ ମାନେ କି କଥା ମାନେ ଆଉ ସମ୍ବଲପୁରରେ କହିଲେ କଥା ମାନେ କେଁ କଥା ବେଁ ଲଥା କେଁ ବେଁ ଢୁଡ଼ା ବେଁ କେଁ ଢୁଡ଼ା ବାମନ ବୁଢ଼ା କେଁ କେଁ ବାମନ ସୁତ ବାମନ କେଁ ସୁତ ପିଠା ଲୁତ କେଁ ପିଠା ତାଲ ଗଇଠା କେଁ ତାଲ ସୁର୍ଷ ମାଲ କେଁ ସୁର୍ଷ ବଂଶ ବଂଶ କେଁ ବନ କିଆ ବନ କାଇଁ କିଆ ରଜାର ବିହା। ଏଭଳି ଭାବରେ ଅଞ୍ଚଳ ଭିନ୍ନରେ ଅଞ୍ଚଳ ଭିନ୍ନତାରେ ଅନ୍ୟ ଅନ୍ୟ ସବୁ ଦୃଷ୍ଟିରୁ ଏମିତି ଭାବରେ ଅନେକ କିଛିରେ ଆରମ୍ଭ କରାଯାଏ, ଯେମିତି ଶେଷରେ ମଧ୍ୟ ସେଭଳି ଗପର ଶେଷଟିଏ ହୁଏ ଏବଂ ଗପଟି ସରିଲା, ଫୁଲ ଗଛଟି ମରିଲା, କାହିଁକିରେ ଫୁଲ ଗଛ ମରିଲୁ ମାନେ ବୋଉ ପାଣି ନ ଦେଲା ବୋଉ କାହିଁକିରେ ପାଣି ନ ଦେଲୁ, ଛୁଆ କାନ୍ଦିଲା କାହିଁକିରେ ଛୁଆ କାନ୍ଦିଲୁ, ଚାଟି ପିପୁଟିଟା କାମୁଡ଼ି ଦେଲା କାହିଁକିରେ ଚାଟି କାମୁଡ଼ି ଦେଲୁ, ନାମକୁ ଗୁରୁଥାଏ କଅଁଳ ମାଂସ ଦେଖିଲେ ମାନେ କାଟି ଦିଏ କାମୁଡ଼ି ଚାବି ଦିଏ। ଯାହା ବି ହଉ, ସମ୍ବଲପୁର ଅଞ୍ଚଳରେ ଏଭଳି ଆରମ୍ଭ ହୁଏ, ଏପରି ବହୁ ସମୟରେ ବହୁ ଅଞ୍ଚଳରେ ଏଭଳି ଗପ ଆରମ୍ଭ ଅନ୍ୟ ପ୍ରକାର ଥାଏ, ଅନ୍ୟ ପ୍ରକାରରେ ଶେଷ ବି ହୁଏ ପ୍ରାୟ, କିନ୍ତୁ ସେଇ ସମାନ ତାର ଗୋଟେ ଗଳ୍ପର ଆରମ୍ଭ ଅଛି, ଗଳ୍ପର ଶେଷ ଅଛି
ଏବଂ ଏହି ଗଳ୍ପ ଗୁଡ଼ିକ ଏମିତି ଆରମ୍ଭ ଏବଂ ଦେଶ ଭିତରେ ବି ସମାଜର ଅନେକ ଜିନିଷ ସେ କହିଦେଉଛି ଏବଂ ଘର କରୁଣା ଏବଂ ଛୁଆ ମାନେ କାନ୍ଦୁଣା ଭିତର କଥା ବି ସମାଜର ଅନେକ କିଛି ସେ କହିଦେଉଛନ୍ତି। ଏଥିରେ ଆଉ ଗୋଟେ ଜିନିଷ ଦେଖିବାକୁ ମିଳୁଛି ଯେଉଁଟାକୁ ଆମେ ଗଦ୍ୟ ସାହିତ୍ୟ କଥା ସାହିତ୍ୟର ବଡ଼ ଦିଗଟେ ଆମେ ଭାବିଛୁ ଏବଂ ସବୁବେଳେ ଦେଖାଯାଉଛି ଯେ ଆମେ ଯେଉଁ ଯେଉଁ ଭାଷାର ପ୍ରୟୋଗ କରୁଛୁ ସବୁବେଳେ ଆମେ ବହୁ ସମୟରେ ଦେଖିଲେ ଯେ ଗୋଟେ ଭାଷା ଏତେ ସାହିତ୍ୟିକ ରବାଡ଼ମ୍ବରତା ଆସିଛି ଗୋଟେ ସାହିତ୍ୟର ଭାଷା ବହୁ ସମୟରେ ସଂସ୍କୃତ ଧର୍ମୀ ହେଇଛି ଏବଂ ବହୁ ସମୟରେ ଯେଉଁ ଖ୍ରୀଷ୍ଟିଆନ ମିଶନାରୀ ମାନଙ୍କର ଅନୁବାଦ ହେଇଛି ଦେଖିବାକୁ ମିଳୁଥିଲା ଯେ ସେ କିଭଳି ଭାବରେ ଅନୁବାଦ ହେଇଛି ସେ ଗଦ୍ୟ କିଭଳି ହେଇଛି। ଯେଉଁମାନେ ବେଶୀ ପାଠ ପଢ଼ିଥିଲେ ଯେଉଁମାନେ ନିଜକୁ ପଣ୍ଡିତ କରିଥିଲେ ସେମାନେ ହୁଏତ ଏଭଳି ଭାବେ ସହଜ ସରଳ ଭାଷା ଏବଂ ଲୋକମୁଖର ଭାଷା ଏବଂ ଯେଉଁଟା ପ୍ରାକୃତ ଭାଷାକୁ ଗୋଟେ ଅଶିଷ୍ଟ ଭାଷା ବୋଲି ଭାବୁଥିଲେ ଅଥଚ ସେଇ ଅଶିଷ୍ଟ ଭାଷା ସେଇ ଲୋକମୁହ ଭାଷା ସେଇ ପ୍ରକୃତିରେ ଯେଉଁ ସରଳ ବୋଧଗମ୍ୟ ଭାଷା ସରଳ ହେଲା ମାନେ ଅତି ବୋଧଗମ୍ୟ ହଉଥିଲା ଏବଂ ସେଇ ବୋଧଗମ୍ୟ ଭାଷା ପ୍ରକୃତିରେ ଏତେ ଭାବ ଫୁଟେଇ ଦଉଥିଲା ଏବଂ ଏତେ ଶ୍ରୁତି ମଧୁର ହଉଥିଲା ଏବଂ ଶ୍ରୁତି ମଧୁର ହେବାକୁ ବି ବାଧ୍ୟବାଧକତା ନଥିଲା ଅଥଚ ଯିଏ ଭାଷାରେ କହୁଥିଲେ ସେ ସେହି ଅଞ୍ଚଳର ଲୋକ ହଉଥିବାରୁ ସେହି ଭାଷାରେ କହୁଥିଲେ। ଯେମିତି ସମ୍ବଲପୁର ଅଞ୍ଚଳର ଲୋକ ସମ୍ବଲପୁରୀରେ ଗୋଟେ କଥା କହୁଛି ଯଦି ବ୍ରହ୍ମପୁର ଅଞ୍ଚଳର ଜଣେ ଦକ୍ଷିଣ ଓଡ଼ିଶାର ବୁଢ଼ା ବୁଢ଼ୀ ସେହି ଭାଷାରେ କଥା କହୁଛି ସେ ଯେଉଁ ଭାଷାର ଆତ୍ମୀୟତା ସେ ଯେଉଁ ଭାଷାର ଆତ୍ମୀୟତା ଭିତରେ ଗୋଟେ ଶିଶୁ କେବେ ଏତେ ସବୁ ଆଉ ତା ମାନସିକ ଚାପର ମାନେ କିଛି ଅନୁଭବ କରିପାରେ ନା ତା ଭିତରେ କିଛି ଚାପ ନଥାଏ ବରଂ ଭାଷାର ସରଳତା ଭାଷାର ସହଜ ଏବଂ ବୋଧଗମ୍ୟତା ତାକୁ ବଡ଼ ବଡ଼ କଥାଟାକୁ ସହଜରେ ବୁଝେଇ ଦେଇପାରେ ତେଣୁ ଏବଂ ଏଇ ଭାଷା ସାଙ୍ଗରେ ଆଉ ଗୋଟେ ଜିନିଷ ଦେଖିବାକୁ ମିଳେ ଯେଉଁଟା ବାରମ୍ବାର ଆଜି ପର୍ଯ୍ୟନ୍ତ କୌଣସି କଥା ସାହିତ୍ୟ ଯେତେବେଳେ ଚର୍ଚ୍ଚା କରୁ ତାର ଭାଷା ସାଙ୍ଗରେ ତାର ଶୈଳୀ ମଧ୍ୟ ଚର୍ଚ୍ଚା କରୁ ଏଇ ଶୈଳୀଟା ମଧ୍ୟ ଏଇ ବୁଢ଼ା ବୁଢ଼ୀ ମାନେ ଏତେ ତାକୁ କେହି ଶିଖେଇ ନଥାନ୍ତି ଅଥଚ ଶୈଳୀଟା ମଧ୍ୟ ଏତେ ଆକର୍ଷଣୀୟ ଥାଏ ଆକର୍ଷଣୀୟ ଥାଏ ଯେତେବେଳେ ମାନେ ରାଜା ରାଜକୁମାର ଯେତେବେଳେ ଘୋଡ଼ାରେ ଦୌଡ଼ି ଦୌଡ଼ି ଯାଉଛି ମନ ପବନ ଘୋଡ଼ାରେ ଯିବ କୋଉ ଘୋଡ଼ାରେ ଯିବ ସାଧାରଣ ଘୋଡ଼ାରେ ଯିବ ନାହିଁ ଗୋଟେ ମନ ପବନ ଘୋଡ଼ାରେ ଯିବ ଏତେ ତୀବ୍ର ବେଗ ଥିବ ମନ ଯେତେ ଦ୍ରୁତ ବେଗରେ ଭାବିପାରିବ ସେତେ ଦ୍ରୁତ ବେଗରେ ଘୋଡ଼ା ଯିବ ଏବଂ ଏଇ ମନ ପବନ ଘୋଡ଼ା ବିଷୟରେ କହୁଥିବା ବେଳକୁ ବୁଢ଼ା କିମ୍ବା ଆଈ ମାନେ ଅଜା ବୁଢ଼ା କି ଆଈ ବୁଢ଼ୀ କହିବ ଯେମିତି ଯେ ମନ ପବନ ଘୋଡ଼ାର ବେଗ କେତେ ତା ଭାଷା ଏବଂ ତାର ବିହ୍ୱଳତାରେ ବତେଇ ଦେଉଥିବ ଯେ ତା ରାଜକୁମାର କେତେ ମାନେ କ୍ଷିପ୍ର ବେଗରେ ଯାଇପାରୁଛି ଏବଂ ଯେତେବେଳେ ସେମାନେ ରାଜା କିମ୍ବା ରାଜକୁମାରୀଙ୍କର ଭେଟ ହେଉଛି କେମିତି ଦୁଃଖୀ ହେଉଛନ୍ତି କେମିତି ସୁଖୀ ହେଉଛନ୍ତି କେଉଁଠି ଅସୁବିଧାରେ ପଡ଼ୁଛି ରାଜକୁମାର କେମିତି ଅସୁବିଧା ହେଉଛି ବୁଢ଼ୀ ଅସୁରୁଣୀ ହାବୁଡ଼ାରେ କେମିତି ଗୋଟେ ରାଜକୁମାରୀ ଅଛି ସେ ରାଜକୁମାରୀ କେମିତି କାନ୍ଦୁଛି କାନ୍ଦିଲା ସମୟରେ କହୁଥିବା ସମୟରେ ଯେମିତି ମାନେ ଯେମିତି ତା ବକ୍ତବ୍ୟର କ'ଣ ସବୁ ପ୍ରତିଫଳିତ ହେଉଥାଏ ତାର ବକ୍ତବ୍ୟରେ ସବୁ ଜିନିଷ ପ୍ରତିଫଳିତ ହେଉଥାଏ ଦୁଃଖ କି ସୁଖ ମାନେ ଆମେ ଆମେ ଦେଖିବା ଏମାନଙ୍କ ଭିତରେ କୌଣସି ସେଭଳି ନବମ ରସର ମାନେ ତତ୍ତ୍ୱ ପଢ଼ିକିରି କେହି ପଣ୍ଡିତ ହେଇନଥାନ୍ତି ଅଥଚ ସମସ୍ତେ ସେଭଳି ଭାବରେ ସେଇ ରସ ଅନୁସାରେ ନିଜର ବକ୍ତବ୍ୟ ପରିବେଷଣ କରୁଥାନ୍ତି ଏଟା ସ୍ୱତଃସ୍ଫୂର୍ତ୍ତ ସେମାନେ ଜାଣିନଥାନ୍ତି ସେଭଳି ଭାବରେ କରୁଛନ୍ତି ଅଥଚ ସେଭଳି ଭାବରେ ସେମାନେ ରସ ଅନୁସାରେ ଗପଟା କହିଛନ୍ତି ଗପ କହିବାରେ ତାଙ୍କର ଯେଉଁ ଆତ୍ମନିବର୍ଜ୍ୟ ମାନ ନିଜେ ଗଳ୍ପ ଭିତରେ ସେମାନେ ଏତେ ମାନେ ବିମୋହିତ ଥାନ୍ତି ବିହଳିତ ଥାନ୍ତି ଯେମିତି ନିଜେ ଗଳ୍ପ କୁହନ୍ତି ନିଜେ ବି ମାନେ ସେ ଗଳ୍ପ ଶୁଣିବାର ସୁଖ ଅନୁଭବ କରୁଥାନ୍ତି ଯେମିତି ଏତେ ବିହଳ ଯେମିତି ଗୋଟେ ଲେଖକ ଲେଖୁଥିବା ସମୟରେ ଆତ୍ମନିର୍ଭରଶୀଳ ହେଇପାରେ ଜଣେ ଗଳ୍ପକାର ମଧ୍ୟ ବୁଢ଼ା ବୁଢ଼ୀ ମଧ୍ୟ ସେଭଳି ଭାବରେ ଗୋଟେ ଗଳ୍ପ କହିଲା ବେଳକୁ ତାର ଏଇ ଅନୁଭବ ଗୋଟେ କ'ଣ ଗୁରୁତ୍ୱପୂର୍ଣ୍ଣ ବିଷୟ ଏବଂ ସବୁବେଳେ ଏଇ ଭାଷା ଓ ଶୈଳୀ ଯାହା ବି ହଉ ଏତେ ମନୋରଞ୍ଜନକାରୀ ହେଇଥାଏ ଏତେ ସ୍ପଷ୍ଟ ହେଇଥାଏ କାରଣ ଆଉ ଗୋଟେ କଥା ଯେ ଏହାର ଶ୍ରୋତା
ମାନେ ଏହାର ପାଠକ ନୁହଁ, ଏହାର ଶ୍ରୋତା, ଏହାର ଶ୍ରୋତା ସବୁବେଳେ ଗୋଟେ କ'ଣ ଶିଶୁ ଗୋଷ୍ଠୀ ଥାନ୍ତି, ହେଲା, ପ୍ରାୟତଃ ଶିଶୁ ଗୋଷ୍ଠୀ, ବହୁତ କମ୍ ସମୟ ଯେମିତି ଆମ କଥାକାର ମାନେ ଆଉ କଥା କହିବାକୁ ଅନ୍ୟ ଅନ୍ୟ ଜାଗାକୁ ଡାକରା ପାଇକି ଯାଉଥିଲେ, ଆଉ ଅନ୍ୟମାନେ ଯେମିତି କଥା ପେଢ଼ି ମାନେ ଏଇ ଏଇ ଯେଉଁ ଟର୍ମ ଗୁଡ଼ାକ ୟୁଜ୍ କରୁଛୁ, ଏଇଟା ଆମର ଆମ ସମାଜରେ ପ୍ରକୃତିରେ ପ୍ରଯୁଜ୍ୟ ଥିଲା। ଏମାନେ ହିଁ ପ୍ରକୃତିରେ କଥା ପେଢ଼ି, ଆମ ବୁଢ଼ା ବୁଢ଼ୀ ମାନେ ହିଁ କଥା, ଏମାନଙ୍କ ଭିତରେ ମାନେ ପୁରା ପେଢ଼ି ପେଢ଼ି କଥା ଅଛି। ଯେମିତି ଏମାନେ ଏମାନେ ସାଗର କୁହାଯାଇପାରେ, ଏମାନଙ୍କୁ କଥା ପେଢ଼ି କୁହାଯାଇପାରେ, କଥା ବୁଝି କୁହାଯାଇପାରେ। ହଁ, ତେବେ ଗଳ୍ପ ସାଗର ମାନେ ନିଶ୍ଚିତ ଭାବରେ ବୁଢ଼ା ବୁଢ଼ୀଙ୍କ ଠାରୁ ଗୋଟେ ଦୃଷ୍ଟିରୁ ଟିକେ ଅଲଗା ହେବେ। ବୁଢ଼ା ବୁଢ଼ୀ ମାନେ ସେମାନେ କୌଣସି ଅର୍ଥ ତାଙ୍କର ଉପାର୍ଜନର କିଛି ଉଦ୍ଦେଶ୍ୟ ନଥାଏ, ବହୁ ସମୟରେ କଥା ସାଗର ମାନଙ୍କର ଅର୍ଥ ଉପାର୍ଜନ ହିଁ ଥାଏ। ସେମାନେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯାଆନ୍ତି, ଗଳ୍ପ କୁହନ୍ତି, ତାଙ୍କର କିଛି ଅର୍ଥ ଉପାର୍ଜନ ମଧ୍ୟ ସେଥିରେ, ଏବଂ ସେମାନେ ଶହ ଶହ ହଜାର ହଜାର ଗଳ୍ପ ସେମାନେ ଜାଣିଥାନ୍ତି, ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ କହି ଚାଲିଥାନ୍ତି। ତେଣୁ ଏମାନଙ୍କର ଏଇ ଯେଉଁ ଗଳ୍ପ କଥନକାର, ଏମାନଙ୍କୁ ଆମେ ବୁଢ଼ା ବୁଢ଼ୀ କହିପାରୁ, ଏମାନଙ୍କୁ ଆମେ କଥା ପିଢ଼ି କହିପାରୁ, କଥା ବୁଝିଲି କହିପାରୁ, କିମ୍ବା ଗଳ୍ପ ସାଗର କହିପାରୁ। ଆଉ ସମୟରେ ଦେଖାଯାଏ ଯେ ଯେଉଁମାନେ ପୂଜକ ପୂଜକ ମାନେ ମଧ୍ୟ ଏମିତି କିଛି ଗପ କହିଥାନ୍ତି, ଯେମିତି ଓଷାବ୍ରତର ପୂଜକ ମାନେ ଓଷାବ୍ରତ ବିଷୟରେ ସେମାନେ ପୂଜା କରୁଥିଲା ସମୟରେ ସେଇ ଗପ କୁହନ୍ତି, ଏବଂ ଏଥିରେ ଓଷାବ୍ରତ ଭିତରେ ଅନ୍ୟ ଗପ କହିଲା ବେଳକୁ ଗପ ସାଗର ମାନଙ୍କର ସେମିତି କିଛି ଉଦ୍ଦେଶ୍ୟ ନଥାଏ, କଥା ପିଢ଼ିର ହଉ କିମ୍ବା ମାନେ ଏଇ ବୁଢ଼ା ବୁଢ଼ୀ ମାନଙ୍କର ଉଦ୍ଦେଶ୍ୟ କେବଳ ସେମାନେ କିଛି ଉପଦେଶ ଦେବେ କିମ୍ବା ମନୋରଞ୍ଜନ କରିବେ। ଅଥଚ ଏଇ ଯେଉଁ ପୂଜକ ମାନଙ୍କର କଥା ଗୁଡ଼ିକ ଥାଏ, ଏଇ ପୂଜକ ମାନଙ୍କର କଥାରେ ଥାଏ ଦେବତାର ପ୍ରଚାର, ଧର୍ମର ପ୍ରଚାର, ପୂଜାର ପ୍ରଚାର, ଏବଂ ଯେମିତି କୌଣସି କୌଣସି ଓଷାବ୍ରତରେ ଏମିତି ହୋଇଥିବ ଯେ ଗୋଟେ ଦେବତାକୁ ସେମାନେ ମାନିନଥିବେ ଏବଂ ସେ ରାଗି ଯାଇଥିବେ, ରାଗି ଯାଇଥିବାରୁ ରାଜା ରାଣୀ ବଡ଼ ତଳି ତଳାନ୍ତ ହୋଇଯାଇଥିବେ, ପୁଣି ତାଙ୍କ ସାନ ରାଣୀ ଥିବ କି ବଡ଼ ରାଣୀ ଜଣେ ମାନୁଥିବ, ଆଉ ଜଣେ ରାଣୀ ତାକୁ ମାନେ ପୁଣି ତାକୁ ଶିଖେଇବ, ପୁଣି କିମ୍ବା ପାଖ ପଡ଼ିଶା କେଉଁଠି ସେ ହଉଥିବ ଏମିତି ଦେଖିବ, ସେ ପୁଣି ଆସିବ, ସେଇ ପୂଜା କରିବ, ପୁଣି ସେଇ ପୂର୍ବ ଦେବତା ଯିଏ ରାଗିଛନ୍ତି ଏବେ ସନ୍ତୁଷ୍ଟ ହେବେ, ମାନେ ସନ୍ତୁଷ୍ଟ ହେବେ, ସେଇ ପୂଜା କରିବା ଦ୍ୱାରା ସବୁକିଛି ପାଇବେ। ଆମର ଆଜି ପର୍ଯ୍ୟନ୍ତ ଯେମିତି ବହୁତଟେ ଓଷା କିମ୍ବା ବ୍ରତରେ ଏସବୁ ଚାଲିଛି, ତେଣୁ ଓଷା ବ୍ରତର ପୂଜକର ଗୋଟେ ଉଦ୍ଦେଶ୍ୟ ଥାଏ, ତାର ଧର୍ମର ପ୍ରଚାର ହଉ ଏବଂ ତାର ମାନେ ଦେବତାର ପ୍ରଚାର ହଉ, ଏଇଭଳିଆ ଉଦ୍ଦେଶ୍ୟ ବି ଥାଏ। ବହୁ ସମୟରେ ପୂଜକର ଏଭଳି ଉଦ୍ଦେଶ୍ୟକୁ ଆମେ ମନା କରିପାରିବା ନାହିଁ, କିନ୍ତୁ ଅନ୍ୟାନ୍ୟ ଯେଉଁମାନେ ବୁଢ଼ା ବୁଢ଼ୀ ଯେଉଁ କହୁଛନ୍ତି ସେମାନଙ୍କ ଭିତରେ ଏଭଳି ଉଦ୍ଦେଶ୍ୟ ଉପରେ, ସେମାନେ କୌଣସି ଜିନିଷର ପ୍ରଚାର ଉଦ୍ଦେଶ୍ୟ ତାଙ୍କ ଭିତରେ ଆଦୌ ନଥାଏ, ଆହ୍ଲାଦ ପ୍ରଦାନ ଉପଦେଶ ଦେବାର ମନୋଭାବ, ଏବଂ ଏମାନଙ୍କ ଭିତରୁ ଆମେ ଦେଖିବା ଲୋକ ଗଳ୍ପ ଭିତରେ ଆମେ ଯେଉଁ ଲୋକମାନଙ୍କୁ ଦେଖୁ, ଆମେ ଗ୍ରାମାଞ୍ଚଳର ଲୋକମାନଙ୍କୁ ଦେଖୁଛୁ, ଏବଂ ଆମେ ଆଉ ଗୋଟେ ଗୋଷ୍ଠୀ ଦେଖୁଛୁ ଯେଉଁଟାକି ଆମେ ଆଦିବାସୀ ଗୋଷ୍ଠୀ ଦେଖୁଛୁ, ଏବଂ ଓଡ଼ିଶା ଭଳି କ୍ଷେତ୍ରରେ ଆମର ପ୍ରାୟ ପ୍ରାୟ ଏକ ଚତୁର୍ଥାଂଶ ଆଦିବାସୀ ଅଛନ୍ତି, ଏବଂ ମାନେ ଆମେ ଚାରିଜଣରେ ଗୋଟେ ଜଣ ଆଦିବାସୀ ଯେମିତି, ତେଣୁ ଏମାନଙ୍କର ମଧ୍ୟ ବହୁତ ଆଦିବାସୀ ଗଳ୍ପ ଅଛି। ଏମାନେ ଆମେ ଯେଉଁଟା ତଥାକଥିତ ମୁଖ୍ୟ ଧାରା କହୁଛୁ, ମୁଖ୍ୟ ସାହିତ୍ୟ ଧାରା କହୁଛୁ, ମାନେ ନିଶ୍ଚିତ ଭାବରେ ଅଲଗା, ତେବେ ବି ତାଙ୍କ ଭିତରେ ଯେଉଁ ଗଳ୍ପ ଗୁଡ଼ିକ ଅଛି ସେ ମଧ୍ୟ ଆମ ଗଳ୍ପ ପାଖାପାଖି, ଏବଂ ବହୁ ସମୟରେ ଆମ ଗଳ୍ପ ତାଙ୍କୁ ବି ପ୍ରଭାବିତ କରିଛି, ଏବଂ ତାଙ୍କର ହୁଏ ଲୋକବିଶ୍ୱାସ କିମ୍ବା ସେଭଳି ଭାବରେ କିଛି ଗଳ୍ପ ଯେଉଁଟା ଆମର ଯେମିତି ଗପ ଗୁଡ଼ାକକୁ ମାନେ ପ୍ରଭାବିତ କରିଛି। ଗୋଟେ କଥା ମାନେ ଯେମିତି ରାମାୟଣ କଥା, ରାମାୟଣ କଥା ଆଦିବାସୀମାନଙ୍କ ସାଙ୍ଗରେ ଅଛି ଯେ ରାମାୟଣ ଆମେ ମୂଳ ରାମାୟଣରେ ଏଇଟା ପାଇନାହୁଁ, କିନ୍ତୁ ଆଦିବାସୀ ଗଳ୍ପରେ ଅଛି ଯେ ରାମାୟଣର ଦଶରଥଙ୍କ ଆଙ୍ଗୁଳିରେ ଘା ଥିଲା, ଘା ଛାଡ଼ୁନଥିଲା, ଜଣେ କହିଲା ଯେ ତୁ ଯଦି ତୋ ରାମଲକ୍ଷ୍ମଣ ପଠେଇବୁ ଜଙ୍ଗଲକୁ, ସେମାନେ ଜଙ୍ଗଲରୁ ମାନେ ଔଷଧ ଆଣିବେ, ଏବଂ ସେମାନେ ସେ ଔଷଧ ଆଣିଲେ ସେଇ ଔଷଧରେ ତୋର ଘା ଠିକ ହେବ।
ପ୍ରିୟ ପୁଅମାନଙ୍କୁ ଜଙ୍ଗଲରେ ଏତେ ଗୋଟେ କ'ଣ ଦୁଃସାଧ୍ୟ ମାନେ ଖୋଜିବାରେ ସାଧ୍ୟ ନଥିବା, ଖୋଜିବାରେ ଅସମ୍ଭବ ଥିବା ଗୋଟେ ଔଷଧକୁ ଖୋଜି ପଠାଇବାକୁ ପ୍ରିୟ ପୁତ୍ରମାନଙ୍କୁ ରାଜି ହେଉନଥିଲେ। ତେବେ ଘା ଛାଡ଼ୁନଥିଲା, ପରେ ତାଙ୍କୁ ଖୋଜିବାକୁ ପଠାଇଲେ ଏବଂ ସେମାନେ ଖୋଜୁ ଖୋଜୁ 12 ବର୍ଷ ଲାଗିଯାଇଥିଲା। ଆସିଲେ ପୁଣି ଔଷଧ ନେଇକରି ଆସିଲେ, ଘା ଠିକ ହେଲା। ଯଦିଓ ଏଇଟା ଆମେ ଜାଣୁ ଯେ ରାମାୟଣର ଏଭଳି କାହାଣୀ ନାହିଁ, କିନ୍ତୁ ତାଙ୍କ ବିଶ୍ୱାସରେ ଗୋଟେ କାହାଣୀ ଏଭଳି ଭାବରେ ଅଛି। ଏବଂ ଆମେ ଜାଣୁ ମୂଳ କାହାଣୀ ଯେ ଆମେ ଜାଣୁ ମୂଳ କାହାଣୀରେ ଯେ ସିଂହାସନ କେମିତି ପ୍ରାପ୍ତି ହେବା ଏବଂ କେମିତି କୈକେୟୀଙ୍କର ଛଳନା ଆସିଛି, କେମିତି ରାମ ତ୍ୟାଗ କରିଛନ୍ତି ଏବଂ ରାମଙ୍କ ବନବାସ ପରେ ଦଶରଥ ମୃତ୍ୟୁବରଣ କରୁଛନ୍ତି, ସବୁ ଅଲଗା ବିଷୟ। କିନ୍ତୁ କେମିତି ଗୋଟେ ପାଖାପାଖି କେମିତି ଗୋଟେ ବିଷୟଟାକୁ କେମିତି ନିଜ ଆଡ଼କୁ ଟାଣିବାର ଏବଂ ନିଜ ଭିତରେ ନିଜ କରିକି କହିବାର ଏହିସବୁ ଗୋଟେ ଶୈଳୀ ଆମେ ଦେଖିବାକୁ ପାଉ। ବହୁ ସମୟରେ ଆମେ ଏଇ ଗଳ୍ପ ଗୁଡ଼ାକରେ ଆମେ ଦେଖିବାକୁ ପାଉ ସେମାନଙ୍କର ଗୋଟେ କ'ଣ ଅତି କଳ୍ପନା, ଏସବୁ ଲୋକ ଗଳ୍ପରେ ଦେଖିବାକୁ ପାଉ ଲୋକ କଳ୍ପନା। ଏବଂ ଲୋକର ଯେଉଁ କେବଳ କଳ୍ପନା ନୁହଁ, ତାହା ତ ଅତି କଳ୍ପନା। ଯେମିତି ଆପଣମାନେ ସମସ୍ତେ ଜାଣନ୍ତି ଯେ କ'ଣ ରାଜକୁମାରୀକୁ ଉଦ୍ଧାର କରିବା ପାଇଁ ରାଜକୁମାର ବାହାରିଲେ, ରାଜକୁମାରୀକୁ ବୁଢ଼ୀ ଅସୁରିଣୀ ନେଇଯାଇଥିଲା, ଗୋଟେ ଏତେ ମାନେ ଜଙ୍ଗଲ ଭିତରେ ରଖିଥିଲା ଯେଉଁଠି ଆଉ କେହି ନଥିଲେ, ନିଗମ ଜଙ୍ଗଲ ଥିଲା, ଅଗନା ବନସ୍ତ କେହି ନଥିଲେ, ରାଜକୁମାରୀକୁ ନେଇକିରି ବୁଢ଼ୀ ଅସୁରିଣୀ ଥିଲା। ଏବଂ ରାଜକୁମାର ଯାଏ ଗଲେ ସେଠି ରାଜକୁମାର ଯାଉଛନ୍ତି, ରାଜକୁମାରକୁ 12 ହାତର ଖଣ୍ଡା ମିଳି, 12 ହାତର ଖଣ୍ଡା ମିଳିବା ସେ କୌଣସି ବାବାଜୀ ଦେଇପାରନ୍ତି, କୌଣସି ଦେବତା ଦେଇପାରନ୍ତି, କୌଣସି ଅଦ୍ଭୁତ ଶକ୍ତି ମାନେ ଯେଉଁଠି ଗୋଟେ ଏମିତି ପରିବର୍ତ୍ତନ ହୁଏ ଅଚାନକ ତାଙ୍କୁ ସେ ମାନେ ମିଳିଛି। ପୁଣି ରାଜକୁମାରୀଙ୍କୁ ସେ ପାଖରେ ବୁଢ଼ୀ ଅସୁରିଣୀ ତା ମୃତ୍ୟୁର ରହସ୍ୟ କହୁଛି, ମୃତ୍ୟୁର ରହସ୍ୟ କହୁଛି ଯେ କେମିତି ସେ ମରିପାରିବ। ସମସ୍ତେ ଜାଣନ୍ତି ଆପଣମାନେ ଯେ ଗୋଟେ ଅଛି ଫରୁଆ କ'ଣ ସିନ୍ଧୁ ଅଛି, ସିନ୍ଧୁକ ଭିତରେ କ'ଣ ଗୋଟେ ପୁଣି ଗୋଟେ ଫରୁଆ ଅଛି, ଫରୁଆ ଭିତରେ ଭଅଁର ଅଛି, ସେ ପୁଣି ସେଇ ସିନ୍ଧୁକଟା 7 ତଳ ପାଣି ଭିତରେ ଅଛି ଏବଂ ସେ ଭିତରେ ଯାଇକିରି ଯେ ଚଟରେ ସେ ଭଅଁରକୁ ମାରିବ, ତାପରେ ଭଅଁର ଯଦି ମରିଯିବ ବୁଢ଼ୀ ଅସୁରିଣୀ ମରିବ, ଏଇ କଥା ପୁଣି ରାଜକୁମାର ଜାଣେ। ରାଜକୁମାର ଯାଇକିରି 7 ତାଳ ପାଣିରେ 12 ହାତର ଖଣ୍ଡାରେ ତାକୁ ଭଅଁରଟାକୁ କାଟିଲା। ଆମେ ଗପଟା ଶୁଣିଲେ ଗପ ଆମକୁ ବହୁତ ଭଲ ଲାଗେ, ସମସ୍ତେ ପ୍ରାୟ ଏଇ ଗପ ଶୁଣିଥିବେ ରାଜକୁମାରୀ ମାନେ ଏମିତି ଉଦ୍ଧାର ହେଇଥିବା। ଆମେ ଯଦି ତର୍କକୁ ଦେଖିବା, ଯେଉଁଠି ଆମେ ତର୍କ କରିବା ସେଇଠି ଗପ ଆଉ ଆଗକୁ ବଢ଼ିବ ନାହିଁ ଆଦୌ। ମାନେ 12 ହାତର ଖଣ୍ଡା ହଠାତ୍ ଗୋଟେ ପାଇଲା, ଅଛି ଠିକ ଅଛି ପାଇଗଲା, କିନ୍ତୁ 7 ତାଳ ପଙ୍କ ମାନେ ଗୋଟେ ତାଳ ଗଛର ମାନେ ଉଚ୍ଚତା, 7 ତାଳ ଗଛ ଉଚ୍ଚତା, ତାଳ ସବୁଠୁ ଡୁଙ୍ଗା ଗଛ, ସେ ପୁଣି ସେତେ ତଳକୁ ଯିବ 12 ହାତର ଖଣ୍ଡା, ସେ ଭିତରେ ପାଣିର ଯୋଉ ଶକ୍ତି ଅଛି, ଖଣ୍ଡାର ଶକ୍ତି କେତେ ଯେ ପ୍ରୟୋଗ କରିପାରିଥିବ, ସେ ସିନ୍ଧୁ ଭିତରେ କୋଣରେ ଥିବ ନଥିବ, ପୁଣି ସେ ଭିତରେ ଭଅଁରଟା କିଭଳି ଭାବରେ ଥିବ, ମୁଣ୍ଡଟା ଆଗ ଥିବ ନା ପଛ ଥିବ, କେମିତି ଯିବ 7 ତାଳ ପାଣି ଭିତରକୁ? ତ ରାଜକୁମାର କେବେ ଅକ୍ସିଜେନ ନେଇକରି ଯାଇନଥିବ ଅନ୍ତତଃ। ତେବେ ଆମେ କୌଣସି ଜାଗାରେ ତର୍କ କରୁନା ଏବଂ ଏଭଳି ଭାବରେ ଅତି କଳ୍ପନାକୁ ଆମେ ଗ୍ରହଣ କରୁ, ଯେଉଁଠି ତର୍କ କଲେ ଆମକୁ ଖଟକା ଲାଗେ, ଆମକୁ ଭଲ ଲାଗେ ନାହିଁ। ଏହିସବୁ ଅତି କଳ୍ପନାକୁ ଯୋଡ଼ା ଯାଇଥିବା କାରଣରୁ ଆମକୁ ଭଲ ଲାଗେ ଗପ। ଆମେ କେବଳ ଜଲ୍ଦି ଯଦି ଆମ ମାନେ ମନ ଭିତରେ ଆମେ ପ୍ରସ୍ତୁତ କରିନେଇଥାଉ ଯେ ରାଜକୁମାରୀକୁ ରାଜକୁମାର ପାଇବା କଥା, ରାଜକୁମାରୀ ଉଦ୍ଧାର ହେବା କଥା, ରାଜକୁମାର ତାକୁ ଉଦ୍ଧାର କରିପାରିଛି, ରାଜକୁମାରକୁ ଉଦ୍ଧାର କରି ଆଣିଲା ପରେ ସେ ଯାଇକିରି ବଡ଼ ମାନେ ରାଜା ଘର ଆଉ ବାହାଘର ଭୋଜି ହେବ। ଆମେ ଗୋଟେ ସୁଖଦ କଥାକୁ ଆମେ ମନରେ ସ୍ଥାନ ଦେଉ ଏବଂ ଆମେ କୌଣସି ପ୍ରକାରେ ଦୁଃଖଦ କୌଣସିକୁ ଆମେ ପ୍ରସ୍ତୁତ ନଥାଉ। ଆମ କାହାଣୀ ଭିତରେ ଆମେ ପ୍ରାୟ ଏଇ ଅତି କଳ୍ପନାକୁ ଆମେ ଗ୍ରହଣ କରିନେଇଥାଉ, କେତେ ହଜାର ହଜାର ବର୍ଷରୁ ବୋଧେ ଆମେ ଅତି କଳ୍ପନାକୁ ଗ୍ରହଣ କରିସାରିଛୁ। ସେଭଳି ଅତି କଳ୍ପନା ସବୁଥିରେ ଅଛି। ଆପଣମାନେ ଦେଖିଥିବେ ଯେ ବିଷ୍ଣୁ ଆମର ଶୋଇଛନ୍ତି, ତାଙ୍କ ନାହିରୁ ଗୋଟେ ପଦ୍ମନାଡ଼ ଅଛି, ପଦ୍ମ ଫୁଲ ଅଛି, ଫୁଲ ଉପରେ ପୁଣି ବ୍ରହ୍ମା ବିଷ୍ଣୁ ସବୁ ଅଛନ୍ତି, କୌଣସି ମଣିଷ ନାହିଁରୁ କୌଣସି ମାନେ ପଦ୍ମନାଡ଼ ତ ବାହାରେ ନାହିଁ,
ଭିତରେ ପଦ୍ମ ଯେଉଁଥିରେ ଭରିଥାଏ ସେଭଳିଆ ପଦ୍ମ ଜାଗାରେ ପଦ୍ମର ତାର ଆବିର୍ଭାବ ହୁଏ। କିନ୍ତୁ ଆମେ ମାନୁ, ଆମେ ଦେବତାରେ ମାନୁ, ଆମେ ଲୋକ ବହୁ ସମୟରେ ଏମିତି ଆମେ ଅତି କଳ୍ପନାକୁ ଦେଖୁ। ବାଇବେଲରେ ମଧ୍ୟ ସେଇଭଳି ଯେ ସ୍ରଷ୍ଟା ଚାହିଁ ସବୁ ଆଲୋକିତ ହେଇଯାଉ, ଆଲୋକିତ ହେଇଗଲା, ହଠାତ୍ ଗୋଟେ ମାତ୍ର ଏମିତି ଆଲୋକିତ ହେଇଗଲା। ଆଦିବାସୀ ମାନଙ୍କ ମଧ୍ୟ ଏମିତି କଳ୍ପନା ଅଛି, ଏବଂ ଲୋକ ଗଳ୍ପ ଅତି କଳ୍ପନା ହଉଛି ଲୋକଙ୍କର ସବୁ ଗୋଟେ ଶତ୍ରୁ ମାନେ ଆମକୁ ଆକର୍ଷଣ କରିଥିବାର ବିଷୟ। ଆମେ ଯେତେବେଳେ କଥା କହୁଛୁ, ଯେତେବେଳେ ଫିକ୍ସନ କହୁଛୁ, ଫିକ୍ସିୟସନେସର କଥା କହୁଛୁ, ଆମେ ଏଭଳି ଭାବେ କଳ୍ପନା କି ଅତି କଳ୍ପନାକୁ ଅଲଗେଇ ଦେବା ନାହିଁ, ଏଟା ଆମର ପ୍ରଶ୍ନ କରିବାର କଥା। ଆମେ ନାଁରେ ଅନେକ କଥା ଦେଖିଲୁ, କିନ୍ତୁ ଏଭଳି ଲୋକ ମାନେ କଥାରୁ ଯୋଉ ଅତି କଳ୍ପନା ବିଷୟ ଦେଖିଲୁ, ଯୋଉ ତର୍କ କରିବା ଲୋକ ଗଳ୍ପ ସେଇଠି ଅଟକିଯିବ, ଆଉ ଆଗକୁ ଯିବ ନାହିଁ। କିନ୍ତୁ ଆମେ କରୁନା ଏବଂ ବିଶ୍ୱାସ କରୁ, ଲୋକ ଗଳ୍ପଟା ଆମକୁ ବହୁତ ଭଲ ଲାଗେ। ଯେମିତି ତାଙ୍କର ମଧ୍ୟ ସେମିତି ଲୋକ ଗଳ୍ପ ଅଛି, ଯେମିତି ସିଂହବଙ୍ଗ ତାଙ୍କର ଚାହିଁଲେ ତା ଗୋଟେ ପାରିପକ୍ଷ ହବ, ତାଙ୍କ ସିଂ ଇଏ ସରି ସିଂ ତାଙ୍କର ବୁଢ଼ା ପେନୁ ପେନୁ ଏମାନେ ଚାହିଁଲେ ଯେ ତାଙ୍କର ଗୋଟେ ନାରୀ ପକ୍ଷ, ସେ ପୁଣି ନାରୀ ବନେଇଲେ, ପୁଣି ତାଙ୍କର ଅନ୍ୟାନ୍ୟ ସବୁ ସୃଷ୍ଟି ହେଲା, ଭାବ ସୃଷ୍ଟି ହେଲା, କିଭଳି ଭାବରେ ଭାବ ସୃଷ୍ଟି ହେଲା, କିଭଳି ଭାବରେ ତାଙ୍କର ଅନ୍ୟମାନେ ସୃଷ୍ଟି ହେଲେ, ମାନେ ମଣିଷର ଭାବ ସୃଷ୍ଟି ହେବାରେ ବି ତାଙ୍କର ବିଶ୍ୱାସ ଅଛି। ଏବଂ ବହୁ ସମୟରେ ତାଙ୍କର ଯେଉଁ ଆଦିବାସୀମାନଙ୍କ ଭିତରେ ଗୋଷ୍ଠୀ ଦ୍ୱନ୍ଦ୍ୱ ହଉଥିଲା, ସେଇ କଥା ଗୁଡ଼ାକ ବି ଅଛି ପରେ। ଏବଂ ତାଙ୍କର ମାନେ ଯେମିତି ସିଂହଗଙ୍ଗା ଏବଂ ତାଙ୍କ ସ୍ତ୍ରୀ ସ୍ୱର୍ଗରେ ରୁହନ୍ତି, ଆମର ଈଶ୍ୱର ପାର୍ବତୀ ମଧ୍ୟ ସ୍ୱର୍ଗରେ ରୁହନ୍ତି, ଆମ ଲୋକଙ୍କର ହାରି ଗୁହାରି ଶୁଣିବା ପାଇଁ ଈଶ୍ୱର ପାର୍ବତୀ ମଧ୍ୟ ଆସନ୍ତି, ଏବଂ ତାଙ୍କର ହାରି ଗୁହାରି ମଧ୍ୟ ସେମିତି ଶୁଣନ୍ତି ସିଂହଗଙ୍ଗା। ଏଇ ସବୁ ମାନେ ତାଙ୍କ ଗଳ୍ପର ବିଷୟ। ଏବଂ ତାଙ୍କ ଗଳ୍ପରେ ଆଉ ଗୋଟେ ଜିନିଷ ଅଛି ଯେ ଦେବତାର ଭୟ ବିଷୟ ଏବଂ ଦେବତାର ଶାନ୍ତି, କାରଣ ତାଙ୍କର ଦେବତା ଶାନ୍ତି ଏବଂ କ୍ରୋଧ ଏଇଟା ବହୁତ ବଡ ଜିନିଷ। ସେମାନେ ଭାବନ୍ତି ଯେ ଦେବତା ଖୁସି ରହିଲେ ଯାଇ ତାଙ୍କର ସବୁ କିଛି ମାନେ ହଳଦୀ ବି ଯଦି ରଙ୍ଗ ଯଦି ଧରିବ ତାହେଲେ ଦେବତା ଖୁସି ହେଲେ ଯାଏ, ଏବଂ ସେଇ ରଙ୍ଗ ଏବଂ ଧରିବା ପାଇଁ ତ ସେମାନେ ମେରିଆ ପ୍ରଥାଟାକୁ ଏତେ ଜୋର କରିଥିଲେ, ନରବଳି ଦଉଥିଲେ, ଏବଂ ନରବଳି ପ୍ରଥା ପରେ ପରେ ଯାହା ହଉ ଇଂରେଜ ସରକାର ତାଙ୍କୁ ହଟେଇଥିଲେ ନରବଳି ପ୍ରଥାରେ। ଯେମିତି ମେଜର କାଲଙ୍କର ମାନେ ରିପୋର୍ଟ ଅଛି ଯେ 1840 ପର୍ଯ୍ୟନ୍ତ ମାନେ ମସିହାରେ ଗୋଟେ ଅମାବାସ୍ୟା ତିଥିରେ ଏମାନଙ୍କୁ ବଳି ଯେଉଁ ଦିଆ ହଉଥିଲା, ତାଙ୍କର ପ୍ରାୟ 140 ଜଣ ପାଖାପାଖି ଏମାନେ ଦିଆ ହେଇଥିଲା। ପ୍ରାୟ ମେରିଆ ମାନଙ୍କୁ ମାନେ କିଣି ପାଉଥିଲେ ମାନେ 60ରୁ 200 ଟଙ୍କା ପ୍ରାୟ ଥିଲା, ରିପୋର୍ଟ ଦଉଛନ୍ତି। ଯାହା ବି ହଉ ଏମାନଙ୍କର ଆଉ ସବୁ ସୃଷ୍ଟି ରହସ୍ୟ ଭଳିଆ, ଯେମିତି ମଦ କେମିତି ସୃଷ୍ଟି ହେଲା, ନଦୀ କେମିତି ସୃଷ୍ଟି ହେଲା, ଏମିତି ଅନେକ ବିଷୟ ଅଛି। ଆମେ ଯେମିତି ସୃଷ୍ଟି ପାଇଁ ଆମ ବିଷ୍ଣୁ ଆମ ତାଙ୍କ ନୀରୁ ପଦ୍ମ ବାହାର କଲେ, ପୁଣି ବ୍ରହ୍ମା ଆସିଲେ, କ'ଣ ସୃଷ୍ଟି ସର୍ଜନା କଲେ, ତାଙ୍କର ମଧ୍ୟ ସେମିତି ଅଛି। ଯେମିତି ନଦୀ ସୃଷ୍ଟି ହେଲା, ତାର ଅଶ୍ରୁଲୁହ ଗୋଟେ ନଦୀ ପାଲଟି ଗଲା, ସେଇଦିନଟା ହଉ ନଦୀର ସୃଷ୍ଟି। ଏଭଳି ଭାବରେ ଛୋଟ ଛୋଟ ପଛକେ ତାଙ୍କର ଏମିତି କାହାଣୀ ଅଛି, ପ୍ରସ୍ତୁତର କାହାଣୀ ଅନୁସାରେ ସେମାନେ ବନେଇ ଦିଅନ୍ତି। ଯେମିତି ଗୋଟେ ଗଛ ଥିଲା, ସେମାନେ ଗୋଟେ ମହୁଲ ରସଟାକୁ ସିଝେଇବାକୁ ଥିଲା, ମହୁଳ ବୋତଲେ ମହୁଲଟା ରସକୁ ସିଝଉଥିଲା, କିନ୍ତୁ ସେଥିରେ ଜାଳେଣୀ ଆଦୌ ଜଳୁନଥିଲା। ସେ ଜଣେ ବାହାରିଲା, କହିଲା ଯେ ତୁମେ ଏଇ ମହୁଲ ଯୋଉ ଗଛକୁ କାଟ, ତାକୁ ଜାଳେଣୀ କର। ସେ କାଟି ପକେଇଲା, ଏବେ ଜାଳେଣୀ ବଢିଆ ଜଳିଲା, କିନ୍ତୁ ସେଇ ଯୋଉ ଶୁଆ ଆସିଲା ଏଠି ଗଛରେ ରହୁଥିଲା, ଶୁଆ କହିଲା ମୋର ବାସସ୍ଥାନ ଶୂନ୍ୟ ହେଇଯାଇଛି, ଆଉ ଜୀବନଟା କେମିତି ରଖିବି, ବଡ ଦୁଃଖିତ ହେଲା। ଏବଂ ମହୁଳ ଯୋଉ ରସ ମାନେ ହାଣ୍ଡିରେ ତାକୁ ରନ୍ଧା ହଉଥିଲା ସେତିକୁ ଡେଇଁ ପଡିଥିଲା। ଗୋଟେ ସାର ଆସିଲା, ସେ ବି ହେଇଥିଲା ଏଠି, ତାପରେ ଆସିଲା ସେ ବି, ତା ଯେହେତୁ ଗଛଟା କଟା ହେଇଛି ତାହେଲେ ସେ ମଧ୍ୟ ବାସ୍ତବ ମାନେ ଭାବରେ ଏତେ ଦୁଃଖିତ ହେଇଥିଲା ଯେ ସେ ମଧ୍ୟ ମହୁଲ ରସ ତାର
ହାଣ୍ଡିରେ ସୁଜୁଥିଲା ସେଠିକି ଡେଇଁଲା। କିଛି ସମୟ ପରେ ଗୋଟେ ବାଘ ଆସିଲା ଏବଂ ବାଘ ମଧ୍ୟ ସେହି ଗଛରେ ରହୁଥିଲା। ବାଘ ରହୁଥିଲା ଏବଂ ବାଘ ବି ଏଭଳି ଭାବେ ବଡ ଦୁଃଖୀ କରି ତାକୁ ସେଇ ମାନେ ସ୍ଥାନ ଯେହେତୁ ହରିଥିଲା ସେ ବି ଦୁଃଖୀ କରି ଡେଇଁ ପଡ଼ିଲା ଏଇ ହାଣ୍ଡି ଭିତରକୁ। କିଛି ସମୟ ପରେ ଦେଖିଲା ଆଉ ଗୋଟେ ଘୁଷୁରୀ ଆସିଲା। ଘୁଷୁରୀ ମଧ୍ୟ ତାର ବାସ ସେଇଠି ରହୁଥିଲା, ବାସସ୍ଥାନ ସେଇଠି ଥିଲା। ଘୁଷୁରୀ ମଧ୍ୟ ତାର ବାସସ୍ଥାନ ହରାଇଲା ପରେ ଡେଇଁ ପଡ଼ିଲା। ଏବେ ଆଉ ସେଟା ମହୁଳ ହୋଇନଥିଲା, କାରଣ ଏଇ ଚାରି ଜନ୍ତୁଙ୍କ ରକ୍ତ ସେଥିରେ ମିଶି ଯାଇଥିଲା। କେହି ବି ଯଦି ମଦ ପିଉଥିଲେ ତାହେଲେ ପ୍ରଥମେ ସୁନ୍ଦର ସୁନ୍ଦର କଥା କୁହନ୍ତି, ତାପରେ ଟିକେ ପିଥାନ୍ତି, ତାପରେ ଟିକେ ବାଘ ଭଳିଆ ଗର୍ଜନ କରନ୍ତି, ଶେଷରେ ଘୁଷୁରୀ ଭଳିଆ ଗଡ଼ୁଥାନ୍ତି। ଗୋଟେ କ'ଣ ଗୋଟେ ମଦ ସୃଷ୍ଟି ପଛରେ ମଦର ପ୍ରଭାବର ମାନେ ଯୋଉ ଗୁରୁତ୍ୱ, ଇଏ ଦୃଷ୍ଟିରୁ ତାକୁ ଏଭଳି ଭାବେ ଆଦିବାସୀ ମାନଙ୍କର ଗୋଟେ ଗଳ୍ପରେ ଦେଖିବାକୁ ମିଳୁଛି। ତେଣୁ ଅନେକ ସମୟରେ ତାଙ୍କର ଯୋଉ ଗଳ୍ପ ଆମକୁ ଅନେକ ମାନେ କ'ଣ ତାଙ୍କ ସମାଜ ଭିତରର ଚିତ୍ର ଦଉଛି, ଏବଂ ଏଇ ଗଳ୍ପ ଗୁଡ଼ିକ ବହୁ ସମୟରେ ଶିକ୍ଷଣୀୟ, ପରିକଳ୍ପନାରେ ସଜ୍ଜିତ, ସୃଷ୍ଟି ସମ୍ବନ୍ଧୀୟ ତାଙ୍କର ଯୋଉ ମାନସିକତା, ଏହାକୁ ବହୁତ ସୁନ୍ଦର ଗୋଟେ ଜିନିଷ ଆମେ ଦେଖୁ। ପ୍ରାୟ ଲୋକମାନଙ୍କ ଦ୍ୱାରା ଯୋଉ କଥା କୁହାହେଇଛି ଏବଂ ଏଇ କଥା ଭିତରେ କିମ୍ବା ଆଦିବାସୀମାନଙ୍କର ଯୋଉ କଥା କୁହାହେଇଛି ଏଇ ଏଇ ସବୁ କଥାର ଭିତରେ ରହିଛି ଯେ ମଣିଷ ଇତିହାସ ଖୋଜେ, ମଣିଷ କେମିତି ଇତିହାସ ଖୋଜେ, ଯେ ଏଇ ନଦୀଟା କେମିତି ସୃଷ୍ଟି, ଭାବେ ଯେ ଏଇ ପାହାଡ଼ଟା କେମିତି ସୃଷ୍ଟି ହେଇଥିବ, କେମିତି ମଦ କେମିତି ସୃଷ୍ଟି ହେଇଥିବ, ଭାବିଥିବ ତ ଯେ ଗୋଟେ କୁଆର ମାନେ ରଙ୍ଗ ମାନେ ପାଣି କୋଇଲିର ରଙ୍ଗ କେମିତି କଳା ହେଇଥିବ, କାହିଁକି କଳା ହେଇଥିବ, କେବେ କଳା ହେଇଥିବ, ବଗର ରଙ୍ଗ କାହିଁକି ଧଳା ହେଇଥିବ, ଅନେକ ଜିନିଷ ଭାବେ ଆମେ ସବୁ ଜିନିଷ ସେମିତି କେବଳ ଜୀବଜନ୍ତୁ ଉପରେ ନ ବହୁ ସମୟରେ ଆମ ସମାଜ ପଛକୁ ଆମେ ଦେଖିବାକୁ ଯାଉ, ଆମେ କିଛି ବ୍ୟକ୍ତି ପଛକୁ ଦେଖିବାକୁ ଯାଉ। ଯୋଉ ଇତିହାସ ଖୋଜିବାର ଏଇ ଯୋଉ ଗୋଟେ ଜିନିଷର ତାର ସୃଷ୍ଟି ତତ୍ତ୍ୱ ଖୋଜିବା, ସୃଷ୍ଟିର ମୂଳ ଖୋଜିବାର ଯୋଉ ମାନସିକତା, ଏଇଟା ସବୁଥିରୁ ଗୋଟେ ବଡ ଗୁଣ ଏଇ ଏଇ ଗଳ୍ପରେ ଦେଖିବାକୁ ମିଳେ। ଏବଂ ଏଇ ଗଳ୍ପ ଆମେ ଯୋଉ କଥା ସାହିତ୍ୟରେ ଦେଖୁ, ଆମେ ସବୁବେଳେ କଥା ସାହିତ୍ୟର କିଛି କିଛି ଦିଗ ଆମେ ସବୁବେଳେ ଦେଖୁ। କଥା ସାହିତ୍ୟ ଆରମ୍ଭ, କଥା କଥା ସାହିତ୍ୟରେ କେମିତି ଭାବରେ ଭାଷା ଅଛି, କେମିତି ଭାବରେ ଶୈଳୀ ଅଛି, କଥା ସାଗର ମାନେ କଥା ସାହିତ୍ୟରେ ଆମେ ଦେଖୁ ଯେ କହୁଥିବା ଲୋକ କିଏ କିଭଳି ଭାବରେ କହିଛି, ଅନେକ ଜିନିଷ ଦେଖୁ। ସେଭଳି ଆମେ ଦେଖିବା ତାର ଏଇ ଏଇ ଲୋକ ଗୁଡ଼ିକର ଚରିତ୍ର, ଏଇ ଚରିତ୍ର ମାନେ ଦେଖିବା ଯେ ବହୁତ ସୁନ୍ଦର ଚରିତ୍ର ମାନେ ଆମକୁ ସବୁବେଳେ ଖୁସି ଦିଅନ୍ତି। ମାନେ ଆମେ ଜାଣିଯାଉ ଏଇ ଚରିତ୍ର ଆମେ ଜାଣିଛୁ, କାହିଁକି ନା ଆମେ ବିଲୁଆ କହିଲା ମାନେ ଆମେ ଜାଣିଯାଉ ଯେ ଖୁବ ଚରିତ୍ର ନିଶ୍ଚିତ ଭାବରେ ଜାଣିଯାଉ, ବିଲୁଆ କେବେ ବୋକା ହେଇ ନାହିଁ, ବିଲୁଆ ମାନେ ଚତୁର ଆମେ ଜାଣିଯାଉ। ମାନେ ଆମେ ଦେଖୁ ଯେ ମାଲୁଣୀ ମାଲୁଣୀ ମାନେ ରାଜକୁମାରୀ ଏବଂ ରାଜକୁମାରର ପ୍ରେମ ହବ, ସେ ସେଥିରେ ମାନେ ଫୁଲ ମାଳରେ ଯାଇକି ଜଣଙ୍କର ପ୍ରେମ ସନ୍ଦେଶ ଆଉ ଜଣ ମାନେ କହିବ, ତାଙ୍କ ମିଳନ ପାଇଁ ସେ ସାହାଯ୍ୟ କରିବ। ଯେମିତି ଗୋଟେ ମନ୍ତ୍ରୀ ପୁଅ, ଯେମିତି ମନ୍ତ୍ରୀ ପୁଅ, ମନ୍ତ୍ରୀ ପୁଅ ରାଜା ପୁଅର ବନ୍ଧୁ, କାରଣ ପରବର୍ତ୍ତୀ ସମୟରେ ଇଏ ରାଜା ପୁଅ ହିଁ ରାଜା ହେବେ ଏବଂ ମନ୍ତ୍ରୀ ପୁଅ ପୁଣି ମନ୍ତ୍ରୀ ହେବେ। ଏବଂ ମନ୍ତ୍ରୀ ପୁଅ ସବୁବେଳେ ଚାଲାକ, ମନ୍ତ୍ରୀ ଯେମିତି ସବୁବେଳେ ଚାଲାକ, ମନ୍ତ୍ରୀ ପୁଅ ମଧ୍ୟ ସବୁବେଳେ ଚାଲାକ, ଏବଂ ସେ ସବୁବେଳେ ମନ୍ତ୍ରୀ ଯେମିତି ରାଜାଙ୍କର ବିଶ୍ୱସ୍ତ ମନ୍ତ୍ରୀ ହେଇଥାଏ, ତାଙ୍କ ପୁଅ ମଧ୍ୟ ସେଭଳି ଭାବରେ ରାଜା ପୁଅର ବିଶ୍ୱସ୍ତ ବନ୍ଧୁ ହେଇଥାଏ। ବହୁ ସମୟରେ ରାଜା ପୁଅ ଯୋଉ ରାଜକୁମାରୀକୁ ବାହା ହୁଅନ୍ତି ସେଇ ସେଇ ରାଜକୁମାରୀର ଦେଶ ସେଇ ଦେଶର ମନ୍ତ୍ରୀ କନ୍ୟାକୁ ଏଇ ରାଜକୁମାରର ବନ୍ଧୁ ମନ୍ତ୍ରୀ ପୁଅ ମଧ୍ୟ ଏକା ସାଙ୍ଗରେ ବିବାହ କରିକି ଆସେ, ତାଙ୍କ ଖୁସି ସବୁ ଜଡ଼ିତ ହେଇକିରି ଥାଏ। ଏମାନେ ସବୁବେଳେ ମାନେ କ'ଣ ଫ୍ଲାଟ୍ କ୍ୟାରେକ୍ଟର, ଏମାନେ ସବୁବେଳେ ପ୍ରତିନିଧିତ୍ୱ କରନ୍ତି ଗୋଟେ ଗୋଟେ ଜିନିଷ। ବିଲୁଆ ସବୁବେଳେ ସେଇଭଳି ଭାବରେ ଧୂର୍ତ୍ତ, ସବୁବେଳେ ଏମିତି ଚତୁର। ମୁଁ ଆଉ ଗୋଟେ କଥା କହୁଥିଲି ଏଥିରେ ଯେ ଏଇ ଗଳ୍ପ ଗୁଡାକ ଆମର ପ୍ରାଚୀନ କଥା ସାହିତ୍ୟର ଆଦି ରୂପ, ପ୍ରାଚୀନ କଥା ସାହିତ୍ୟ ଆମେ ଯଦି ଦେଖିବା
ତାହେଲେ ଏଇ ଆଡ଼କୁ ଆମକୁ ଦେଖିବାକୁ ପଡ଼ିବ। ଏଇ ଲୋକଙ୍କ ଏଇ ଓଷା କଥା ଯଦିଓ ସେଇଟା କେବଳ ଲୋକ ଗଳ୍ପ ଭାବରେ ରହି ନାହିଁ, ତାର ଗୋଟେ କାହାଣୀ ଅଛି। କହୁଥିଲି ଯେ ଓଷା ବ୍ରତ କେବଳ ଓଷା କେବଳ ନାରୀମାନଙ୍କ ଦ୍ୱାରା କରାହଉଛି, କିମ୍ବା ବ୍ରତ ଯେମିତି ନାରୀ ପୁରୁଷ ଉଭୟ ପାଳନ କରୁଛନ୍ତି, ଏବଂ ଏହାର କିନ୍ତୁ ଆସିଛି ମିଶ୍ରିତ ଭାଷା ଆସିଯାଇଛି, ମଧ୍ୟ ପଦ୍ୟାତ୍ମକ ହେଇଯାଇଛି। ଏବଂ ଏବଂ ନିଶ୍ଚିତ ଭାବରେ ମୂଳ ଲୋକ ଗଳ୍ପର ଭାଷାଠୁ ଆଉ ଟିକେ ମାନେ ମିଶ୍ରିତ ଭାଷା ପ୍ରୟୋଗ ହେଇଛି, ଏବଂ ଭାଷା ତାର ଶୈଳୀ, ତାର କଥକ, ତାର ଆରମ୍ଭ ଶେଷ, ତାର ଚରିତ୍ର, ଏସବୁ ଦୃଷ୍ଟିରୁ ଆମେ ଦେଖିବା ସାହିତ୍ୟର ଯୋଉ ଆଦିମ ରୂପ ହଉଛି ଏଇ ଲୋକ କାହାଣୀ ଗୁଡ଼ାକ। ଏବଂ ଲୋକ କାହାଣୀ ପରେ ଆମେ ଯୋଉ ସମୟକୁ ଆମେ ସାମ୍ନା କରୁଛୁ, ପ୍ରାଚୀନ ସମୟରେ ଆମେ ପ୍ରାକୃତ ଭାଷା ଦେଖୁ, ପ୍ରାକୃତ ଭାଷା ଦେଖୁଛୁ, ଏବଂ ପାଲି ଭାଷାରେ ଆମେ ମାନେ ଜାଣିଛୁ ଯେ ବୌଦ୍ଧ ଧର୍ମର ଜାତକ କଥା ସବୁ ଲେଖିଛି। ଏବଂ ଆମେ ଯେମିତି ସଂସ୍କୃତ ବେଦ ଯେମିତି ସଂସ୍କୃତ ଭାଷାରେ ଲେଖିଛୁ, ବୌଦ୍ଧ ଧର୍ମର ସବୁ ଜାତକ ଗୁଡ଼ାକ ସବୁ ପାଲି ଭାଷାରେ ଲେଖା ହେଇଥିଲା। ଏମିତି ପାଲି ଭାଷା ଏବଂ ବୈଦିକ ସଂସ୍କୃତ ଦେଖୁଛୁ, ତାପରେ ଆମେ ମାନେ ରୂପଦିକ ପରବର୍ତ୍ତୀ ସଂସ୍କୃତ ଦେଖୁଛୁ, ମାନେ ଆମେ ଏଇସବୁ ଭିତରେ ଆମେ ଲୋକ ଗଳ୍ପ ଦେଖୁଛୁ। ଏବଂ ଲୋକ ଗଳ୍ପ କହୁ କହୁ ଆଉ ଗୋଟେ କଥା ବି ମୁଁ କହିଦିଏ ଯେ ଲୋକ ଗଳ୍ପ ସବୁବେଳେ ମଣିଷ ଚରିତ୍ର ଏଥିରେ ବହୁ ସମୟରେ ଦେଖିବେ କୌଣସି ଏମିତି ଗଳ୍ପ ନାହିଁ ଯେମିତି ଗୋଟେ ପଶୁ, ପାହାଡ଼, ପଥର କି ନଦୀ ସମସ୍ତେ ଗୋଟେ ଗୋଟେ କୌଣସି ନା କୌଣସି ଜାଗାରେ ଚରିତ୍ର ଯାଆନ୍ତି। ସେମାନେ ଚରିତ୍ର ଅବଶ୍ୟ ମାନେ ପକ୍ଷୀ ହେଇଥାନ୍ତି, ଅଥଚ ସେମାନେ ଗୋଟେ ମଣିଷର ପ୍ରତିନିଧି ହେଇଥାନ୍ତି, ପଶୁ ହେଇଥାନ୍ତି, କିମ୍ବା କିନ୍ତୁ ପଶୁ ଭିତରେ ବି ମଣିଷର କଥା ହିଁ କୁହାଯାଇଥାଏ। ସେ ବି ଗୋଟେ ପ୍ରକାର ମଣିଷର, ସେ ଗୋଟେ ମାନେ ମଣିଷର ପ୍ରତିନିଧି କରୁଥାଏ, ଯେମିତି ବିଲୁଆ ଗୋଟେ ଧୂର୍ତ୍ତ ମଣିଷର ପ୍ରତିନିଧି, ଅନ୍ୟ କିଛି ନୁହଁ। ସେଭଳି ଭାବରେ ଚତୁର ମାନେ ବହୁ ସମୟରେ ଜାତି ବିଶେଷରେ ବି ଏମିତି ପ୍ରୟୋଗ ହେଇଛି। କିନ୍ତୁ ଏଇ ଯୋଉ ମାନେ କଥା ଗୁଡ଼ିକ, ଏଇ ଚିତ୍ର ଗୁଡ଼ାକ ଆମେ ସବୁବେଳେ ପରବର୍ତ୍ତୀ ସମୟରେ ମଧ୍ୟ ଦେଖିବାକୁ ପାଉଛୁ, ଯେତେବେଳେ ବି ଦେଖୁଛୁ ପରବର୍ତ୍ତୀ ସମୟରେ ଏମିତି ସବୁ ସମୟରେ ଆମେ ଯେତେବେଳେ ଦେଖୁଛୁ ରାମାୟଣରେ, ରାମାୟଣରେ ମଧ୍ୟ ଗରୁଡ଼ ମାନେ ପଶୁ ଜଟାୟୁକୁ ଦେଖୁଛୁ, ହନୁମାନ ଦେଖୁଛୁ, ଜାମ୍ବବାନ ଦେଖୁଛୁ, ସମସ୍ତଙ୍କୁ ଦେଖୁଛୁ ଆମେ ଆମେ ପଶୁ ପକ୍ଷୀକୁ ଦେଖୁଛୁ, ଆମେ ପାହାଡ଼କୁ ବି ମାନେ ଗୋଟେ ଚରିତ୍ର ଭାବରେ ଦେଖୁଛୁ, ସେ ମଣିଷ ଭାବରେ ଯେମିତି କଥା କହୁଛି। ମହାଭାରତରେ ସେମିତି ଅନେକ କଥା ଅଛି, ବୁଦ୍ଧ ଜାତକରେ ବୌଦ୍ଧ ଜାତକରେ ବି ସେଭଳି ଆମର ଚରିତ୍ର ମାନେ ଅଛନ୍ତି। ଏବଂ ଲୋକଙ୍କ ପରେ ପରେ ଏଇ ବୈଦିକ ଏବଂ ସଂସ୍କୃତି ଭାଷାରେ ଯେଉଁ ଗପ ଗୁଡ଼ାକ ଲେଖା ହେଇଛି ପ୍ରାୟ ଦେଖୁ ଯେ ଋଗ୍ବେଦ ସମ ଆଡ଼କୁ ଯେଉଁ ଯୁବକର ଜୁଆ ଖେଳ ଗଳ୍ପଟା, ଯୁବକ ଜଣେ ଜୁଆ ଖେଳି ଦେଇଛି, ଏବଂ ଏଟା ଋଗ୍ବେଦର ଦଶମ ମଣ୍ଡଳରେ ଅଛି। ଯୁବକ ଯୁବକ ଜଣକ ଜୁଆ ଖେଳିଛି, ଜୁଆ ଖେଳିଛି ଶେଷ ହେଇଯାଇଛି, ତା ପାଖରେ କିଛି ନାହିଁ, ଆଉ ଜଣଙ୍କ କଥାଭାଷା ଆରମ୍ଭ କରୁଛି, ତା ମାନେ ଅଲଗା ଦୂର ଦୂର କରୁଛି, ତା ମା ବାପା ତାକୁ ତିରସ୍କାର କରୁଛନ୍ତି, ଗୋଟେ ଦିନ ଦୁର୍ଦ୍ଦଶା ଭୋଗୁଛି ଏବଂ କହୁଛି ଯେ ନିଜେ ପଛ ଚାଷବାସ କରିକି ଖାଇବା କଥା, ବଞ୍ଚିବା କଥା, ଯାହା ହେଉଛି ସେତିକିରେ ସୁଖରେ ଚଳିବା କଥା, କିନ୍ତୁ ଗୋଟେ ଅତ୍ୟଧିକ ଲୋକ ନାଁରେ ନିଜର ମୂଳତକ ବି ହରେଇ ଦେଇକି ଏଭଳି ଭାବରେ ଜୀବନଟାକୁ ତଳେ ତଳିତ କରିବା କଥା ନୁହଁ, ଏଇଟା ପ୍ରାୟ ଉପଦେଶ ମୂଳକ। ଏବଂ ଗୋଟେ ଛାନ୍ଦୋଗ ଉପନିଷଦର କଥା ସମସ୍ତେ ଜାଣନ୍ତି ଆପଣମାନେ, ଯେ ସତ୍ୟକାମ ଜାବାଳ କଥା, ଏଇ ସତ୍ୟକାମ ଜାବାଳ, ଜାବାଳ ପୁତ୍ର ସତ୍ୟକାମ, ତାଙ୍କୁ ପଚରା ହେଇଛି ଯେ ଶିକ୍ଷା ଯେତେବେଳେ ଦିଆ ହବ ତାଙ୍କୁ ପଚରା ହେଇଛି ବାପ ନାମ କ'ଣ, ନା ଜାଣିନି, ତେଣୁ ସେ ହେଉଛନ୍ତି ତାଙ୍କ ମାଙ୍କର ନାଁ, ଯେ ମୁଁ କେବଳ ଜାବାଳ ପୁତ୍ର, ଏବଂ ସତ କଥା କହିଥିବାରୁ ତାଙ୍କୁ ଋଷି ଶ୍ରେଷ୍ଠ ତାଙ୍କୁ ଶିଷ୍ୟ କରିଛନ୍ତି। ଏବଂ କଠ ଉପନିବେଶର ଯେମିତି ନଚିକେତା କାହାଣୀ ଅଛି, ଏଇ ସବୁ ଗୁଡ଼ାକ
ଏମାନେ ଗୋଟେ ଗୋଟେ ସମୟରେ ଏବଂ ଆଜି ପର୍ଯ୍ୟନ୍ତ ବି ଆମକୁ ଶିକ୍ଷା ଦେଇ ଆସୁଛନ୍ତି। ଏଇ କାହାଣୀ ଗୁଡ଼ାକ ଦେଇ ଆମର ଅନେକ କିଛି ବଦଳି ନାହିଁ। ଏଇ କାହାଣୀ ଆଜି ବି ଆମ ଜୀବନ ମଧ୍ୟ ଉପଦେଶ ଦଉଛି, ଆମ ଜୀବନ ମଧ୍ୟ ସଜାଡୁଛି। ପ୍ରାଚୀନ ଯେଉଁ କଥା ସାହିତ୍ୟ ଅଛି ଆମେ ତାକୁ ଦୁଇ ଭାଗ କରିପାରିବା। ଗୋଟେ ବୈଦିକ ସାହିତ୍ୟ ଭାବରେ ଆମେ କରିପାରିବା ଏବଂ ବୈଦିକ ପରେ ଆଉ କିଛିକୁ ଆମେ ପୁରାଣ କିମ୍ବା ଇତିହାସ ସମୟ ଆଡ଼କୁ ରଖିପାରିବା। ବୈଦିକ ସାହିତ୍ୟ ଏବଂ ପରବର୍ତ୍ତୀ ସଂସ୍କୃତ ରହିଲା, ଏଇଟା ଆଉ ଗୋଟେ ଗୋଷ୍ଠୀ ହାତରେ ସୀମିତ ରହିଲା, ସୀମିତ ଗୋଷ୍ଠୀ ରହିଲା। କିନ୍ତୁ ପୁରାଣ କିମ୍ବା ମାନେ ଇତିହାସ ଆଡ଼ ଯୋଉଟା ହେଲା, ଏଇଟା ପ୍ରାୟ ଜନସାଧାରଣ ଆଡ଼କୁ ଫେରି ଆସିଥିଲା। ଏବଂ ପୁରାଣ ବା ଇତିହାସ ଯେମିତି ରାମାୟଣ ମହାଭାରତ ଏଇସବୁ ଗୁଡ଼ାକ ପୁରାଣ ଗୁଡ଼ାକ ଜନଜୀବନ ମିଶିକି ରହିଲା। ଏବଂ ଏଇ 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 ଯୋଉ ପୁରାଣ ଏଇ ପୁରାଣ ଭିତରେ ଆମେ ଦେଖିବା ଆମ ଲୋକ ଗଳ୍ପ ଗୁଡ଼ାକ ଅନେକ ସବୁ ମିଶିକିରି ରହିଛି। ଆମ ଲୋକ ଗଳ୍ପ ଗୁଡ଼ାକ ସେ ଭିତରେ ଆମେ ସବୁବେଳେ ଦେଖିବାକୁ ପାଉଛୁ। ଏବଂ ପରେ ପରେ ଆମେ ଦେଖୁଛୁ ଯେ ଯେମିତି ମହାଭାରତରେ ଭୀମ ସବୁବେଳେ ଖଣ୍ଡ ଅଛି, ମହାକାୟ ଅଛି, ଶକ୍ତିଶାଳୀ ଅଛି, ବୌଦ୍ଧ ଜାତରେ ମଧ୍ୟ ଭୀମ ଭଳି ମାନେ ଭୀମ ସେଭଳି ହେଇଛି ଏବଂ ତାକୁ ମଧ୍ୟ ବୋଧିସତ୍ତ୍ୱ ଅଲଗେଇ ଦେଇଛନ୍ତି। ମାନେ ଭୀମଙ୍କର ଚରିତ୍ର ବୌଦ୍ଧ ଜାତକ କଥାରେ ବି ପାଇଛୁ। ଭୀମଙ୍କର ଆମେ ଦେଖୁ ମହାଭାରତ ମହାନାୟକ ଭିତରେ ଜଣେ ବୋଲି, ତେଣୁ ବହୁତ ସମୟରେ ଆମେ ଆଉ ଗୋଟେକୁ ଆଉ ଗୋଟେର ପ୍ରଭାବିତ ହେବାର ଆମେ ଦେଖିପାରୁ। ଯେମିତି ଦଣ୍ଡୀଙ୍କର ଯୋଉ ରୋମାଞ୍ଚ କାହାଣୀ ସବୁ ଅଛି, ଦଶକୁମାର ଚରିତ, ଶୁଭେନ୍ଦୁଙ୍କର ଯୋଉ ବାସୁ ଦତ୍ତା ଏଇଟା ପ୍ରଣୟ କାହାଣୀ ଅଛି, ଏଥିରେ ବାଣଭଟ୍ଟଙ୍କର ଯୋଉ ହର୍ଷ ଚରିତ, ହର୍ଷଙ୍କର ଏଇଟା ଚରିତ କଥା ଆଡ଼କୁ ଯିବ। କାଳ୍ପନିକ କାହାଣୀ ତାଙ୍କର କାଦମ୍ବରୀ ଅଛି, ଯେମିତି କାଦମ୍ବରୀରେ ଅନେକ ଜିନିଷକୁ ଦାମ୍ପତ୍ୟର ପବିତ୍ରତା ବିଷୟରେ କହୁଛନ୍ତି। ସେ ଗୋଟେ ବନ୍ଧୁ ପ୍ରୀତି କେତେ ଅପବିତ୍ରତା ଥାଇପାରେ ସେ କହୁଛନ୍ତି, ଗୁରୁ ଭକ୍ତିର ଶ୍ରେଷ୍ଠତା କଥା କହୁଛନ୍ତି ଏବଂ ପ୍ରାକୃତିକ ଦୃଶ୍ୟର ମନୋରମତା ବି ମଧ୍ୟ ସେ କହୁଛନ୍ତି। ଏବଂ ବହୁ ସମୟରେ ଏଇସବୁ ଗୁଡ଼ାକ ଛାଡ଼ିକି ଆମେ ଯେତେବେଳେ ଦେଖୁ ଆମେ ସମସ୍ତେ ଜାଣୁ ପଞ୍ଚତନ୍ତ୍ର ବିଷୟଟା, ପଞ୍ଚତନ୍ତ୍ର ବିଷୟ ଚିତ୍ତ ବେଦନକାରୀ ମଧ୍ୟ ଏବଂ ଉପଦେଶ। ଆପଣମାନେ ସମସ୍ତେ ଜାଣନ୍ତି ଯେ ବିଷ୍ଣୁ ଶର୍ମା ଯୋଉ ରାଜକୁମାର ମାନଙ୍କୁ ଶିକ୍ଷା ଦେବା ପାଇଁ ଯାଇକିରି ଏଇସବୁ ଗପ ଗୁଡିକ କରିଛନ୍ତି। ଆପଣମାନେ ଜାଣନ୍ତି ଯେ ପଞ୍ଚତନ୍ତ୍ରର ଯୋଉ ଚରିତ୍ର ମାନେ ସେଇ ପଶୁ ପକ୍ଷୀ, ପରେ ଏଇ ପଞ୍ଚତନ୍ତ୍ରର ପ୍ରଚାର ଏତେ ବେଶୀ ହେଇଛି ଯେ ତାକୁ ଏମିତି ଭାବରେ ବି କୁହାଯାଏ ଯେ ବାଇବେଲ ପରେ ପୃଥିବୀରେ ସବୁଠୁ ବେଶୀ ପ୍ରଚାରିତ। ଏଇ ଏଇଭଳି ବିଷ୍ଣୁ ଶର୍ମାଙ୍କର ପଞ୍ଚତନ୍ତ୍ରର ଆଉ କିଛି ଯେମିତି ଇସବ କାହାଣୀ ମଧ୍ୟ ଦେଖିବାକୁ ମିଳିଛି। ହୁଏତ ବୁଦ୍ଧଙ୍କର ଯୋଉ କେତେବେଳକର ଧର୍ମ ପ୍ରଚାରରେ ସମଗ୍ର ପୃଥିବୀରେ ତାଙ୍କର ପ୍ରଚାରଟା ଏତେ ବ୍ୟାପି ଯାଇଥିଲା, ସେ ଦୃଷ୍ଟିରୁ ହୁଏତ ବୁଦ୍ଧ ଜାତକ କଥା ଗୁଡାକ ଏମିତି ପଞ୍ଚତନ୍ତ୍ର ରଖି କଥା ସେମିତି ପ୍ରସାରିତ ହେବ। ସୁଖଦେବଙ୍କ ସହିତ ସାଗର ଆଉ ଗୋଟେ ଏମିତି ଚର୍ଚ୍ଚାର ପୁସ୍ତକ ଆପଣମାନଙ୍କୁ କହୁଥିଲେ, ପାଲି ଭାଷାରେ ବୌଦ୍ଧ ଜାତକ କଥା ଏବଂ ଜୈନ ଚରିତ ସାହିତ୍ୟ ଅଛି ମାନେ ଚରିୟ କଥା, ଏଇସବୁରେ ଆମର ଲୋକ କଥା ମାନେ ଦେଖିବାକୁ ମିଳିଛି। ଆମେ ଆମେ କଥା ସାହିତ୍ୟର ପୂର୍ବ ରୂପକୁ ଏଇଥିରେ ଆମେ ଦେଖିପାରିବା। ପ୍ରାୟ 547 ଜାତକ କଥା ଦେଖିବାକୁ ମିଳୁଛି ଏବଂ ଏଇସବୁ ଗୁଡାକ ନୀତିମୂଳକ ଉପଦେଶମୂଳକ ଏବଂ ଏସବୁ କ'ଣ ମାନେ ପଶୁପକ୍ଷୀ କାହାଣୀ ଅଛି, ଅତି ପ୍ରାକୃତ ଉପାଦାନ ଗୁଡାକ ଥାଇକିରି ସବୁ ମାନେ କାହାଣୀ ଗୁଡାକ ଅଛି। ମୁଁ ପୂର୍ବରୁ ଯୋଉ କଥାଟା କହୁଥିଲି ଯେ ଯେମିତି ଦଶରଥ ଜାତକ ରାମାୟଣର ଦଶରଥଙ୍କର ବିଷୟ ଅଛି, ଜାତକ କଥାରୁ ବି ରାମାୟଣ ପ୍ରଭାବିତ ଏବଂ ଭୀମସେନ ଜାତକ ମାନେ ଆପଣମାନେ ଜାଣିଛନ୍ତି ଯେ କେବଳ ରାମାୟଣ ଯେ ଆମେ ଯାହା ଜାଣିଛୁ ବାଲ୍ମୀକି କ'ଣ ମୂଳ ରାମାୟଣର ଲେଖକ, ଅଥଚ ଆମେ ମାନେ ଦେଖୁ ଯେ
ଆମଙ୍କ ବିଷୟରେ ଅନେକ କ'ଣ ସେଭଳି ଭାବରେ ଜନଶ୍ରୁତି ହୋଇଥିଲା, ହୁଏତ ସେଭଳି ଜନଶ୍ରୁତିରୁ ସେସବୁ ବିଷୟକୁ ଗ୍ରହଣ କରିବା ମହାଗ୍ରନ୍ଥଛନ୍ତି। ତେଣୁ ବୁଦ୍ଧ ଜାତକ ଭିତରେ ବି ଦଶରଥ ଜାତକ ଯେଉଁ ଅଛି ସେଭଳି ଭାବରେ ସବୁ ସବୁ ସାହିତ୍ୟକୁ ଏଭଳି ଭାବରେ ଯେଉଁ ଜନଶ୍ରୁତି ଗୁଡ଼ିକ ନିଶ୍ଚିତ ଭାବରେ ପ୍ରଭାବିତ କରିଛି। ମହାଭାରତର ଯେମିତି ଆମେ ଭୀମ ଦେଖୁ ଏବଂ ଜାତକରେ ମଧ୍ୟ ସେମିତି ଭୀମସେନ ଜାତକ ବୋଲି ଅଛି, ଏଠି ମଧ୍ୟ ସେମିତି ଭୀମ ନିବୋଧ ଅଛି, ଶକ୍ତିଶାଳୀ ଅଛି, ମହାକାୟ ଅଛି। ଏବଂ ମହାଭାରତରେ ମଧ୍ୟ ଆମେ ସମସ୍ତେ ଜାଣୁ ଯେ ଭୀମର ଚରିତ୍ର ବିଶିଷ୍ଟତା କ'ଣ। ଭୀମ ଯଦି ବୋଧିସତ୍ତ୍ୱକୁ ଏଭଳି ଭାବରେ ମାନେ ମାନି ନଥାନ୍ତେ ଯାହା ମାନେ କୃଷ୍ଣ କିମ୍ବା ଯୁଧିଷ୍ଠିରଙ୍କୁ ଯଦି ଭୀମ ନ ମାନିବେ ଯାହା ହେବ, ଆମେମାନେ ଦେଖିଛନ୍ତି ଯେ ଭୀମ କିଭଳି ଭାବରେ ଆମର ଦେଶୀୟ ଶବ୍ଦରେ ଆମେ ତାକୁ କୁହନ୍ତୁ ଯେ ଭୀମ ମାନେ ହୁଣ୍ଡା। ଆଉ ଏଇସବୁ କିନ୍ତୁ ପୁରୀ ଜାତକ ଭିତରେ ଯେଉଁ ଗପ ଗୁଡାକ ଅଛି, କୁହୁକ ଜାତକ ଅଛି, ଯେ ଆଜି ପର୍ଯ୍ୟନ୍ତ ମାନେ ତାହା ସେ ଗପର ମାନେ କ'ଣ ତାର ଅଛି, ଯେମିତି ଭଣ୍ଡ ତପସ୍ୱୀ ଜଣେ କୋପି ପିନ୍ଧୁଛି ସବୁ କରୁଛି ଭଣ୍ଡ ତପସ୍ୱୀ, ଅଥଚ ସେ ଯାହା ଘରେ ଅଛି ଧନିକ ଘରୁ ସୁନା ଚୋରି କରିବାର ପ୍ରୟାସରେ ଲାଗିଯାଇଛି। ଏଇସବୁ ଜିନିଷ ଆଜି ବି ଅଛି, ଭଣ୍ଡ ତପସ୍ୱୀ ଆଜି ବି ଅଛନ୍ତି। ତେଣୁ ଏଭଳି ଗଳ୍ପ କେବେ ମରିବାର ନାହିଁ। ଭଣ୍ଡ ତପସ୍ୱୀ କ'ଣ ମୁଖା ଖୋଲି ଦେବା ପାଇଁ ସେଭଳି ସେଇ ଦିନରୁ ଜାତକ ଗଳ୍ପ ଏବଂ ଆଜି ପର୍ଯ୍ୟନ୍ତ ଏ ଗଳ୍ପର ସତ୍ୟତା ଆମେ ଦେଖୁ। ଗୋଟେ ମାଂସ ଜାତକ ଅଛି, ଯେ ମାଂସ ଜାତକରେ 4 ଜଣ ଶ୍ରେଷ୍ଠୀ ପୁତ୍ର, ଶ୍ରେଷ୍ଠୀ ମାନେ ଯେଉଁମାନେ ବଣିକ ମାନେ ସେମାନଙ୍କ ବଣିକ ମାନେ ଶ୍ରେଷ୍ଠୀ ମାନେ ସେଇ ସମୟର ବ୍ୟବସାୟୀ ଗୋଷ୍ଠୀ, ଏତେ ଧନୀ ମାନେ ଯେ ବହୁ ସମୟ ରାଜାଙ୍କର ଯଦି ରାଜକୋଷ ଖାଲି ଥାଏ, ରାଜ୍ୟ ପରିଚାଳନା ଯଦି ଯଦି ଅସୁବିଧାରେ ପଡ଼ିଥାଏ, ତାହେଲେ ଏଇ ଶ୍ରେଷ୍ଠୀ ମାନଙ୍କର ସାହାଯ୍ୟ ନିଅନ୍ତି ରାଜା। ଏବଂ ସେଭଳି ଜଣେ ମାଂସ କଟୁଆଳ ଯିଏ କାଟୁଛି ମାଂସ ବିକ୍ରି କରୁଛି, 4 ଜଣ ସୃଷ୍ଟି ତାଙ୍କଠୁ ମାଂସ ଖଣ୍ଡେ ପାଇବା ପାଇଁ ଯେଭଳି ଭାବରେ ମାନେ କଥା ସବୁ ବଚନ ଉପସ୍ଥାପନ କରିଛନ୍ତି, ପ୍ରଥମ ହେଉଛି ରେ ବେହ ଖଣ୍ଡେ ମାଂସ ଦେ, ଭାଇ ଦ୍ୱିତୀୟ କହୁଛି ଭାଇ ମୋତେ ଖଣ୍ଡେ ମାଂସ ଦିଅ, ତୃତୀୟ ସୃଷ୍ଟି କହୁଛି ବାବା ଖଣ୍ଡିଆ ମାଂସ ଦିଅନ୍ତୁ, ଚତୁର୍ଥ କହୁଛି ବନ୍ଧୁ ଖଣ୍ଡେ ମାଂସ ଦେବ କି। ମାନେ ମାଂସ ଖଣ୍ଡେ ପାଇବାର ଯୋଉ ଏଇ ଯୋଉ ଉକ୍ତି ଆଜି ବି ସାମାଜିକ ଆଚରଣ ବିଧି ଏଠି ଆମେ ଏଭଳି ଭାବରେ ଦେଖୁ। ଜାତକ ଗଳ୍ପ ହଉ କି ଯୋଉ ବେଦର ଗଳ୍ପ ମାନେ ବୈଦିକ ଯୁଗର ଯୋଉ ବେଦ ଭିତରେ ଯୋଉ ସବୁ ଅଛି, ରାମାୟଣରେ ଯାହା ଅଛି, ମହାଭାରତରେ ଯୋଉ କାହାଣୀ ଗୁଡ଼ାକ ଅଛି, ଆଜି ପର୍ଯ୍ୟନ୍ତ ମାନେ ଲୋକ ଗଳ୍ପରୁ ମଧ୍ୟ ଆସିଛି ଏବଂ ସେ ମଧ୍ୟ କିଛି କିଛି ପରବର୍ତ୍ତୀ ସମୟର ଲୋକକୁ ପ୍ରଭାବିତ କରିଛି। ଗୋଟେ ସମୟ କ୍ରମେ ହଜାର ହଜାର ବର୍ଷ ପରେ ଗୋଟିଏ ଗୋଷ୍ଠୀର ଗପ ଆଉ ମାନେ ପୁରାଣ ହଉ କିମ୍ବା ଆଉ କୌଣସି ଗୋଷ୍ଠୀର ଗପକୁ ନିଶ୍ଚିତ ଭାବରେ ଏଭଳି ପ୍ରଭାବିତ କରିଛନ୍ତି। ଏବଂ ଆପଣମାନେ ଜାଣିଛନ୍ତି ଯେ ମହାଭାରତ ସତ୍ୟଭାମ କଥା କିମ୍ବା ଯୋଉ ବେଳାଲ ସେନଙ୍କର ଯୋଉ ମୁଣ୍ଡ ବଳି ଦେବା କଥା ନା ଶୁଭ ସ୍ତମ୍ଭରେ ବଳି ଦେବା କଥା, ସେମିତି କୌଣସି ନା କୌଣସି ଗୋଟେ ବିଶ୍ୱାସ ଥିଲା, ଯେମିତି ମେରିଆ ବିଶ୍ୱାସ ସେଭଳି ଗୋଟେ ବିଶ୍ୱାସ ଥିଲା କୌଣସି ନା କୌଣସି ଜାଗାରେ। ଏବଂ ସେଥିପାଇଁ ଗୋଟେ କାର୍ଯ୍ୟ ହେବା ପୂର୍ବରୁ ଯେଉଁ ସ୍ତମ୍ଭଟା ହଉଥିଲା ସେଟାକୁ ଶୁଭ ସ୍ତମ୍ଭ କୁହାଉଥିଲା, କିନ୍ତୁ ଶୁଭ ସ୍ତମ୍ଭରେ ଗୋଟେ ମଣିଷକୁ ବଳି ଦିଆ ହଉଥିଲା, ଯେଉଁଥିରେ ମହାଭାରତ ଯୁଦ୍ଧ ଆରମ୍ଭରୁ ମଧ୍ୟ ଗୋଟକୁ ବଳି ଦେବାର ଥିଲା ଏବଂ ଭୀମପୁତ୍ର ବେଳାଳ ସେନକୁ ସେ ବଳି ଦିଆହେଇଛି। କାହିଁ ନା କାହିଁ ଏଇ ମାନେ ଗୋଟେ ଲୋକଙ୍କର ବିଶ୍ୱାସ ଥିଲା ଯେ ଶୁଭ ସ୍ତମ୍ଭ କୌଣସି କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ଗୋଟେ ବଳି ଦେବା କଥା, ସେଥିରେ ପ୍ରତିଫଳିତ ହେଇଛି। ଆମେ ପ୍ରାୟ ଦେଖୁ ଯେ ଗୋଟେ ଗଛ ମାନେ ସାହାଡ଼ା ଗଛ ସାଙ୍ଗରେ ଆମେ ଗାନ୍ଧାରୀଙ୍କୁ ବିବାହ କରାଇବାର କଥା ଆମେ ଦେଖୁ, ରକ୍ତ ନଦୀ ସନ୍ତରଣ କରୁଥିବାର ଅତି କଳ୍ପନା, କୌଣସି ଜାଗାରେ ଗୋଟେ ରକ୍ତର ନଦୀ ସୃଷ୍ଟି ହେଇଥିବାର ଯୋଉ ଅତି କଳ୍ପନା, ଦୁର୍ଯ୍ୟୋଧନର ରକ୍ତ ନଦୀ ସନ୍ତରଣ ବିଷୟ ଆମେ ଦେଖୁ। ଏବଂ କୋକୁଆ ଭୟ କଥା ହଉ କି ଯାହା ସବୁ ମାନେ ରାମାୟଣର ଯେ ଛୋଟ ଗୁଣ୍ଡୁଚି ମୂଷାର କଥା ବି ଯୋଉ ଜଟାୟୁ କଥା ହଉ, ଜଟାୟୁର
ବଡ଼ ଭାଇ କଥା ମାନେ ହଉ, ଏମାନେ ସବୁ ଆମ କଥା ସାହିତ୍ୟର ଚରିତ୍ର ଏବଂ କଥା ସାହିତ୍ୟ ଆମ କଥା ସାହିତ୍ୟର ମୂଳ ରୂପ। ଆମେ କଥା ସାହିତ୍ୟ କଳ୍ପନାକୁ ଲେଖିବା, କାହାଣୀ ଭାବ ଦେଖିବା ଏବଂ କାହାଣୀ ଆମେ ଆନନ୍ଦ ବି ପାଇବା, ଉପଦେଶ ବି ପାଇବା ଏବଂ ଭବିଷ୍ୟତ ଦୃଷ୍ଟି ମଧ୍ୟ ପାଇବା। ତେଣୁ ଏସବୁ ଦୃଷ୍ଟିରୁ ଆମେ ପ୍ରାଚୀନ କଥା ସାହିତ୍ୟକୁ ଦେଖିପାରିବା ଏବଂ ଏଇ ପ୍ରାଚୀନ କଥା ସାହିତ୍ୟ ଆମ କଥା ସାହିତ୍ୟ ଅନେକଟା ରଖିଛି। ସେମିତି ମନୁଷ୍ୟତ୍ଵ ଅଧ୍ୟୟନ କଲାବେଳକୁ ଆମେ ଯେତେବେଳେ ସତ୍ୟ ମନେ ପକଉଛୁ, ଆଜି ବି କୌଣସି ମନସ୍ତତ୍ଵ ଉପନ୍ୟାସରେ ସବୁ ବିଷୟ ଲେଖୁଥିଲା ବେଳକୁ ସେ କଥା ମନେ ପଡ଼େ। ଆଜି ସେଭଳି ମାନେ ଯେମିତି ଗୋଟେ ଗୁଣ୍ଡୁଚି ମୂଷାର ଅବଦାନକୁ ଆମେ ମନେ ପକାଉ, ସେଭଳି ଆମେ ଯେତେବେଳେ ସାମ୍ନା କରୁ ଜିନିଷ। ତେଣୁ ଆମ ସାହିତ୍ୟ ଯୋଉ ଲୋକ କାହାଣୀ, ଲୋକ କଥା ଏବଂ ଯୋଉ ଜାତକ କଥା, ଯୋଉ ବୈଦିକ ସଂସ୍କୃତିରେ ଆମେ ଯୋଉ ବେଦ, ଆମେ ଯୋଉ ଉପନିଷଦ, ଆମେ ଯୋଉ ପୁରାଣ, ଆମେ ଯୋଉ ଇତିହାସର ବିଷୟ ନେଇ ଆସିଛୁ ଆମେ ଗପ ଗୁଡ଼ିକ, ଏବଂ ସେଇଟା ଆମକୁ ଆଜି ମଧ୍ୟ ଅଧ୍ୟୟନର ଅପେକ୍ଷା ରଖୁଛି। ବହୁ ସମୟରେ ଉପଦେଶ ଦେଇଛି, ବହୁ ସମୟରେ ଆମ କଥା ସାହିତ୍ୟକୁ ସମୃଦ୍ଧ କରୁଛି, କରିଛି ବି କରୁଛି ବି କରୁଥିବ ମଧ୍ୟ। ଆସିଲା ବେଳକୁ ଏହା ନିଶ୍ଚିତ ଭାବରେ ପ୍ରାୟ ଦେଖିବେ ଯେ ଓଷାବ୍ରତ ଆଡ଼କୁ ଭାଷା ମିଶ୍ରିତ ଅବସ୍ଥାକୁ ସାରିଲାଣି, ପ୍ରାୟ ଭାଷା ମିଶ୍ରିତ ଅବସ୍ଥାକୁ ଆସିଛି। ଏବଂ ଏଇ ଭାଷା ଗୁଡ଼ିକ, ଦେଖିବେ ଯେ ପଦ୍ୟ ଲେଖା ହେଇଛି ଅଥଚ ସବୁ କାହାଣୀ ଗୁଡ଼ିକ, ଯେମିତି ଏଇ ସମୟରେ ଆମେ କିଛି ମାନେ ଅନୁବାଦକୁ ବି ନେଇପାରିବା, ଯେ ମୂଳ 32 ସିଂହାସନ କଥା ଥିଲା, ସଂସ୍କୃତର ପ୍ରାଚୀନ ଗ୍ରନ୍ଥ ଥିଲା, ମାନେ ଜାଣିଛନ୍ତି ଯେ 32 ସିଂହାସନ କଥା, ତାହା ଆମ ସାହିତ୍ୟ ଆଡ଼କୁ ଅନୁବାଦ ଏବଂ ଅନୁସରଣର ଗୋଟେ ପର୍ବ ନେଇକରି ଆସିଛି। ଆମେ ପ୍ରାୟ ଅନୁବାଦ କରିଛୁ ମୂଳ ସଂସ୍କୃତ ଗ୍ରନ୍ଥରୁ, ଏଇ ପଞ୍ଚତନ୍ତ୍ରଟାକୁ ବି ଅନୁବାଦ କରିଛୁ, ଯେମିତି 32 ସିଂହାସନକୁ ଅନୁବାଦ କରିଛୁ। ଏବଂ ଏଇ ଅନୁବାଦରେ ଆମେ ଦେଖିଛୁ 32 ସିଂହାସନର କଥା ଏବଂ 32 ସିଂହାସନ ରାଜାଙ୍କର ନ୍ୟାୟ, ଧର୍ମପରାୟଣତା ଏବଂ ସେଭଳି ଭାବରେ ଜଣେ ରାଜା ହେବା ଦରକାର ଯେ ମାନେ ପ୍ରଜାମାନଙ୍କ ପାଇଁ ସେ ରାଜା ବସିଥିବା ଦରକାର, ସେଭଳି ଭାବରେ ଗୋଟେ ଯୋଉ ମାନେ ଗ୍ରନ୍ଥ ଗୁଡାକ ଆମେ ଦେଖିଲେ ନା ତାର ଅନୁଭୂତିରେ ଆମେ ସବୁ ଏଇ ଗୁଡାକ ଦେଖୁଛୁ। 32 ସିଂହାସନ କଥା ଦେଖିଛୁ, ଏଥିରେ ରାଜା ଭୋଜରାଜ ସିଂହାସନ ବସିବାକୁ ଯାଉଛନ୍ତି ଏବଂ ସେଥିରେ ଯେଉଁ 32ଟା ପୁତଳି ଅଛନ୍ତି, ସେ ଗୋଟେ ଗୋଟେ ପୁତଳିକା ସେଠି ବାହାରୁଛନ୍ତି ଏବଂ ସେ କହୁଛନ୍ତି ଯେ ରାଜା, ଯଦି ତୁମେ ଏଇ ସିଂହାସନରେ ବସିବାକୁ ଚାହୁଁଛ ତାହେଲେ ତୁମେ ବସିଲେ ରାଜା ବିକ୍ରମାଦିତ୍ୟ ତାଙ୍କ ଭଳି ହେବାକୁ ପଡ଼ିବ, ତାଙ୍କ ଭଳି ଯଦି ହେଇପାରିବ ତାହେଲେ ତୁମେ ବସ। ଏଇ ଏଇ ହଉଛି ପ୍ରଶ୍ନ ଏବଂ ଗୋଟେ ପୁତଳିକା ଆସିକିରି ରାଜାଙ୍କୁ ଥରେ ଯଦି ବସିବାକୁ ଯାଉଛି, ଗୋଟେ ପୁତଳିକା ଆସୁଛି, ଗୋଟେ କାହାଣୀ ହେଉଛି ଏବଂ ପୁଣି ସେ କାହାଣୀର ଇଏରେ ଗୋଟେ ପ୍ରଶ୍ନ ଅଛି, ଭୋଜରାଜ ତାର ଉତ୍ତର ଦଉଛନ୍ତି, ପୁଣି ଦ୍ୱିତୀୟ ପୁତଳିକା ଆସିଛି ଏବଂ ମାନେ ଜାଣିଛନ୍ତି ଯେ ଏଇ ବିକ୍ରମାଦିତ୍ୟଙ୍କର ସିଂହାସନ ଭାବରେ ପାଇଥିଲେ ଭୋଜରାଜଙ୍କର ସମୟରେ, ଗୋଟେ ରାଜସଭା ଦିନେ ବସିଥିଲା ଏବଂ ସେଠି ବ୍ରାହ୍ମଣ ଦମ୍ପତି ଆସିକିରି ଆରୋପ ଲଗେଇଲେ ଜଣେ ବଣିଆ ପାଖରେ, ଯେ ବଣିଆ ନା ଯେ ରାଜା ଇଏ ମାନେ ଏଇ ବ୍ରାହ୍ମଣ ଜଣକ ବାହାରେ ଥିଲା, ତାକୁ ତା ସ୍ତ୍ରୀ, ଏଇ ଯେହେତୁ ବଣିଆଟା ତା ବିଶ୍ୱାସୀ ବନ୍ଧୁ ଥିଲା ସେଥିଯୋଗୁଁ ବ୍ରାହ୍ମଣ ତାଙ୍କ ସ୍ତ୍ରୀଙ୍କ ପାଖକୁ ପଠେଇଥିଲା ମୁଦି ଏବଂ ସେ ସୁନା ମୁଦିକୁ ଇଏ ଲୋଭରେ ନ ଦେଇକିରି ନିଜେ ରଖିଥିଲା ଏବଂ ଚାରିଜଣ ସାକ୍ଷୀକୁ ପ୍ରସ୍ତୁତ କରିଦେଇଥିଲା ଏବଂ ସେଇ ଚାରିଜଣ ରାଜା ଭୋଜରାଜାଙ୍କ ସାମ୍ନାରେ ପ୍ରସ୍ତୁତ କରିଥିଲେ ଏବଂ ସାକ୍ଷୀ ପ୍ରସ୍ତୁତ କରିବା ପରେ ଭୋଜରାଜା
ब्राह्मण आई दी थी ले एवं से माने पुनी ये सिंहासन रे बसुतवा गोटे गायाल मूर्ख गायाल को जाई एवं सिंहासन रे बसुनता मिरे पति हि जाईतिला सिंहासन अथच ताकु लाग तार कोनसी गोटे शक्ति गोटे आसुची एवं से सेठी न्याय करिपुची माने जेहेतु ले जे सुना देइथिबार समय जानिथांती ये आदो निज पाखरे रखिछि गोटे पुजारी मध्य ससगु कहिला तार भितरे जो पुजारी जण विसाखी थिला सु कहिला जे ए सुना भगवान चढ़ती ये नहीं रही प्रकृति एटा ताकु माने स्त्री को बंधु पत्नी को ब्राह्मण रो पत्नी को ता बंधु जे देइथिला ए कथा कहानी समाधान सुनार रंग सुनार जो मुदिर आकार जो अचानक कौन सी अनुभव कर गोटे लग्न बस सब मान पुतलिका मान कहानी कहते गोटे कहानी चली जा परवर्त समय मैंने देखिए चतुर विनोद गोटे पर गप अच्छी गप जमी जो आरबियन ये स्टोरी जो 1001 रात्रि कहानी है ना 1001 रात्रि कहानी से भली मध्य से फाँसी दंड मृत्यु दंड पाउथुबा जने राजा को कहुची एवं गोटे गप सरला परे आ गोटे गप कहुची एवं माने कोन 1000 माने 1001 रात्रि कहानी सेतिरे ना दियाछि एमती गप कहि चला चली कारण आमे जो देखीछु आमर प्राचीन साहित्य रो संस्कृत आसे जो संस्कृत रे लिखाइतबा पंचतंत्र बत्री सिंहासन कथा एठू आम अनुवाद करिछु एवं ओडिया साहित्य को आम समृद्ध करिछु या परे परे आम मध्य युगर जो साहित्य देखिछु प्राय या बेलकू आम आसिले रुद्र सुधा निधि आड़ प्राय शिशु शंकर दास रौसा विलास लिखुंट अर्जुन दास राम विवाह लिखुंट दीनकृष्ण दास रसकोल मध्य कहानी मान ये काव्य लिखाई अथच ता कहानी कहुई जमी मथुरा मंगल मध्य भक्तचरण दास सब गोटे कहानी अच्छी जमी अरुण दास कल्पलता कल्पलता और अमर शिखर प्रेम कहानी देखी बनमाली दास चाट इच्छावती इच्छावती और चाट जो चारु ब्रह्म कथा आपण मैंने जानती जे चाटवती चारु ब्रह्म बापा राजा थिले ये राजकुमार विवाह योग्य समय बड़ कौन सुंदरी विदुषी एवं धर्मपरायणा गोटे झील देखा चाहते झील खोजापी से अनेक प्रस्ताव अनेक चित्र सब पुओ मना कर पु मना कर चारु ब्रह्म से घर बाहर कर तेज मान कर ये जाते रास्त गोटे ब्राह्मण शिक्षक चाटशाड़ी रे सेठी चाट हेले सेठी राजा झील मान इच्छावती सेठी कौन शिक्षा ग्रहण चली ये स्वर पर प्रथम दर्शन प्रेम उभय करे परे तिरस्कार करथच राजकुमारी बापा जेहेतु सब परिचय पाँच से मानक परीक्षा कर प्रकृति में प्रेम मान गभरता के प्रेम सफल बहुत कर सब भाई कहानी अच्छी आम
ଏଇସବୁ ଗୁଡାକ ଯଦି ପଦ୍ୟରେ ଲେଖା ନ ହୋଇଥାନ୍ତା, ଯଦି ଗଦ୍ୟରେ ଲେଖା ହେଇଥାନ୍ତା, ତାହେଲେ ଗୋଟେ ବେଶ ଭଲ ମାନେ କ'ଣ କଥା ସାହିତ୍ୟର ରୂପଟେ ଦେଖିପାରୁଥାନ୍ତେ। କେବଳ ଲେଖିବାର ଯେଉଁ ଫର୍ମଟା କେବଳ ତେବେ ଯେ ଆମେ ତାକୁ କେବଳ କାବ୍ୟ କହୁଛୁ, ନହେଲେ ସବୁ ଗଳ୍ପ କଥା। ମାନେ ଜାଣିଛନ୍ତି ଏଇ ଯେଉଁ ଉପେନ୍ଦ୍ର ଭଞ୍ଜଙ୍କର ଲାବଣ୍ୟବତୀ କଥା, ଲାବଣ୍ୟବତୀ ତାର ପୂର୍ବ ଜନ୍ମ କେମିତି ସୁନ୍ଦରୀ ହେଲା, କେମିତି ତାର ଭେଟ ହେଲା, ବିବାହ ହେଲା। ଆପଣମାନେ ପୁଣି କବି ସୂର୍ଯ୍ୟ ବଳଦେବ ରଥଙ୍କୁ ବି ଜାଣିଛନ୍ତି ଯେ ହାସ୍ୟ କଲ୍ଲୋଳ, ଯେଉଁଟା ହାସ୍ୟ କଲ୍ଲୋଳ ରାଜାଙ୍କୁ ଖୁସି କରିବା ପାଇଁ ତାଙ୍କ ମୁଣ୍ଡ ବ୍ରଣ ଫଟେଇବା ପାଇଁ ଯାଇକି ହାସ୍ୟ କଲ୍ଲୋଳ ମାନେ ଲେଖୁଛନ୍ତି, କିନ୍ତୁ ସେଟା ବେଶୀ କାବ୍ୟାତ୍ମକ ନୁହଁ, ବେଶୀ କାହାଣୀ ଧର୍ମୀ। ଏବଂ ଆମେ ମଧ୍ୟ ଯୁଗରେ ଏହାକୁ ବି ନେଇପାରିବା ଯେ ଆଠଗଡ଼ର ମହାରାଜକୁ ଯେତେବେଳେ ଦରକାର ହେଉଛି ତାଙ୍କ ବ୍ରଣ ଫଟେଇବା ପାଇଁ ସେଥିପାଇଁ ସେ କଥା ଲେଖୁ। ଏବଂ ଦେଖୁ ଯେ ରୁଦ୍ରସୁଧାନିଧିକୁ, ରୁଦ୍ରସୁଧାନିଧି ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଏଟା ଅଷ୍ଟାଦଶ ଶତାବ୍ଦୀକୁ ମାନେ ଯେଉଁ ବୁଦ୍ଧ ସ୍ୱାମୀ ଲେଖନ୍ତି, ବହୁ ସମୟରେ ତାଙ୍କ କେବଳ ନାରାୟଣ ଦାସ ବୋଲିକିରି ଉଲ୍ଲେଖ କରୁଛନ୍ତି। ଗପାଂଶ ଭିତରେ ମାନେ କୌଣସି ଭାଗରେ ବେଶୀ କୌତୁହଳ ଆଉ ଚମତ୍କାରିତା ପରିଲକ୍ଷିତ ହେଉଛି, କାରଣ ମାନେ ଜଣେ ସାଧନାଭ୍ରଷ୍ଟ ଯୋଗୀ ଯେ ଅଭିନବ ଚୈତନ୍ୟ କାହାଣୀରେ ସବୁ ତାଙ୍କ ଭିତରେ ବର୍ଣ୍ଣନା ହେଉଛି। ତାପରେ ଆପଣମାନେ ଦେଖୁଛନ୍ତି ଯେ ଚତୁର ବିନୋଦ, ଚତୁର ବିନୋଦରେ ସେମିତି ଏତେ ସବୁ 18ଟା ଅଛି, ମୂଳ ମୂଳ ପରେ ପ୍ରାୟ ପ୍ରଥମ ଭାଗ ହେଉଛି ଯେଉଁଟାକି ହାସ ରସ ବିନୋଦ, ନୀତି ବିନୋଦ, ପ୍ରୀତି ବିନୋଦ କଥା। ହାସ ବିନୋଦରେ ପୁଣି ମାର୍ଜାରମ୍ଭା ବିଳାପ ଅଛି, ମାର୍ଜାରମ୍ଭ ଯେଉଁ କୀର୍ତ୍ତନ୍ଦ୍ର ରାଜାଙ୍କର ବିଷୟ ଅଛି। ପୁଣି ରସ ବିନୋଦରେ ତରୁଣକାନ୍ତର ମାନେ ପ୍ରସଙ୍ଗ ଅଛି, ରସପୁର କଥିତ ଗଳ୍ପ ଅଛି ଯେଉଁଟା ନର୍ମଦା ଭୂଷି, ଏବଂ ପୁଣି ଛୋଟା ଦ୍ୱାରା କୁହାଯାଇଥିବା ଯେଉଁ ଗପ, ଯେଉଁ ମଞ୍ଜରୀ କୁମାରୀର ଗପଟା କୁହାହେଇଛି, ବ୍ରାହ୍ମଣୀ ମାଳତୀ କଥା କୁହାହେଇଛି, ନୀତି ବିନୋଦ ଆସିଛି। ନୀତି ବିନୋଦରେ ପ୍ରାୟ ପୁଣ୍ଡରୀକ କୁନ୍ଦରେଖା ପ୍ରସଙ୍ଗ ଆସୁଛି। ଆପଣମାନଙ୍କୁ ମୋ ଆବାଜ ଅସୁବିଧା ହେଉଛି, ହ୍ୟାଲୋ ଘନଶ୍ୟାମ ଶୁଣାଯାଉଛି ତ? କାରଣ ଆମର ଏଠି ପ୍ରବଳ ଝଡ଼ ତୋଫାନ ମାନେ ସମୟ ଆସିଛି, ତେଣୁ କୌଣସି ଆବାଜରେ କିଛି ଅସୁବିଧା ହଉ ନାହିଁ ତ? ନା ସାର୍, ନା ପ୍ରୋଗ୍ରାମ ହଉଛି। ଠିକ ଅଛି, ନା ଠିକ ଅଛି। ଏଥିର ପ୍ରୀତି ବିନୋଦଟା ମାନେ ଆପଣମାନେ ଜାଣିଛନ୍ତି ଯେ ପ୍ରୀତି ବିନୋଦଟା ବେଶୀ ମାନେ ପ୍ରଭାବଶାଳୀ ହେଇଛି। ଷଠ ପ୍ରୀତି, ଦୁଷ୍ଟ ପ୍ରୀତି, ନୀଚ ସହଜ ପ୍ରୀତି, କାର୍ଯ୍ୟଘେନା ପ୍ରୀତି, ପ୍ରବଳ ଷଠ ପ୍ରୀତି, ଏଇସବୁ ଗୁଡ଼ିକ ମାନେ ଆମେ ଚତୁର ବିନୋଦରେ ଦେଖିବାକୁ ପାଉଛୁ। ଏବଂ ଯେତେବେଳେ ଚତୁର ବିନୋଦ କଥା କହୁଛୁ ଯେ ଚତୁର ବିନୋଦ ଦ୍ୱାରା ବ୍ରଜନାଥ ବଡ଼ଜେନା ମାନେ କ'ଣ ଅତି ଚାତୁର୍ଯ୍ୟପୂର୍ଣ୍ଣ ଭାବେ ଗପ ଗୁଡ଼ିକ ରଖିଛନ୍ତି, ଏବଂ ଗୋଟେ ଗପକୁ ଆଉ ଗୋଟେ ଗପ ସାଙ୍ଗରେ କିଛି ତାର ଉପଗପ ଏବଂ ତାପରେ ପୁଣି ଶାଖା ଗପ କିଛି ଯୋଡ଼ୁଛନ୍ତି ମୂଳ କଥାକୁ ନେଇ। କିନ୍ତୁ ପ୍ରାୟ ଦେଖାଯାଉଛି ଯେ ଏଇ ଯେଉଁ ଚାରିଟା ମାନେ ବିନ୍ଦର କଥା କୁହାହଉଛି ଯେ ନାୟିକାକୁ ନାୟକଛନ୍ତି, ଯେ ପ୍ରଥମ ସେ ହସଉଛନ୍ତି, ତାପରେ ସେ କିଛି ରସ କଥା କହୁଛନ୍ତି, ତାପରେ ସେ କିଛି ନୀତି କଥା କହୁଛନ୍ତି ଏବଂ ପ୍ରେମର ପ୍ରଗାଢ଼ତା ସୃଷ୍ଟି କରୁଛନ୍ତି, ଏବଂ ପ୍ରୀତି କଥା କହୁଛନ୍ତି ଏବଂ ପ୍ରୀତିରେ ତା ପ୍ରେମର ସଫଳତା ଆସୁଛି। ଏଇସବୁ ଭିତରେ ଯେଉଁ ଗଳ୍ପ ଗୁମ୍ଫନ ଅଛି, ଯେଉଁ ଚରିତ୍ର ଚିତ୍ରଣ ଅଛି, ସାମାଜିକ ରୀତିନୀତି ଅଛି, ସେଗୁଡ଼ିକ ସବୁ ଆପଣ ଦେଖିବାକୁ ପାଇବେ। ଆଉ ପୁଣି ଏଇ ଏଇ ମନ୍ତବ୍ୟଟା ମୁଁ ରଖୁଛି ଯଦି ଯେ ଏଭଳି ଭାବରେ ଗଳ୍ପ
ଏପରି ଭାବରେ ତାର ସଂଯୋଜନା ଅଛି, ଏଭଳି ଭାବରେ ତାର ଶୈଳୀ ଅଛି ଯେ ଆମେ ଯଦି ତାକୁ ପଦ୍ୟାତ୍ମକ ରୂପରେ ପାଇନଥାନ୍ତେ ଏଟା ନିଶ୍ଚିତ ଭାବରେ ଆମ ଆଧୁନିକ କଥା ସାହିତ୍ୟର ମୂଳ ଭିତ୍ତି ଭାବରେ ଆମେ ତାକୁ ପାଇଥାନ୍ତେ ଏବଂ ନିଶ୍ଚିତ ଭାବରେ ଆମେ ସେ ସମୟରୁ ଆଉ କିଛି ବର୍ଷ ଆଗରୁ ଆମେ ପାଇଥାନ୍ତେ ଆମର କଥା ସାହିତ୍ୟର ଗୋଟେ ଆଧୁନିକ। ଏଥିରେ ଯୋଉ ମାନବେତର ଯେମିତି ମାନବ ସହିତ ମାନବେତର ଚରିତ୍ର ସବୁର ମାନେ ଗଳ ଗୁଡ଼ିକର ଚରିତ୍ର ସବୁ ଦେଇଛନ୍ତି ପଞ୍ଚତନ୍ତ୍ର କିମ୍ବା ଉପଦେଶର ପ୍ରଭାବ ଚତୁର ବିନୋଦ ଉପରେ ଜଣାପଡ଼ୁଛି ଏବଂ ଏସବୁ ଚରିତ୍ର କିନ୍ତୁ ମଣିଷର ପ୍ରେମ ଅନୁଭବ ବର୍ଣ୍ଣନା କରୁଛି। ଏଥି ପ୍ରେମ ଗୁଣରେ ଅତ୍ୟନ୍ତ ଉଲଗ୍ନ ହେଇଯାଇଛି ଏବଂ ସିଧା ଦେହ ଅସହଜ ପ୍ରତିକ୍ରିୟା ସବୁ ବର୍ଣ୍ଣନା କରାହେଇଛି ଏବଂ ଅନ୍ୟ ତିନୋଟି ବସ୍ତୁ ଗୁରୁତ୍ୱପୂର୍ଣ୍ଣ ମନେ ହୁଏ ତେବେ ବି ପ୍ରୀତି ବିନୋଦର ବର୍ଣ୍ଣନା ବେଶୀ ଉପଦେଶ ମୂଳକ ଏବଂ ବେଶୀ ମହତ୍ଵପୂର୍ଣ୍ଣ। ଏଥିରେ ସବୁ ଯୋଉ ଷଠ ପ୍ରୀତି, ଦୁଷ୍ଟ ପ୍ରୀତି, କାର୍ଯ୍ୟ ଘେନ ପ୍ରୀତି, ନିପ୍ରୀତି, ପ୍ରବାଦ ଷଠ ପ୍ରୀତି, ଅଭୟ ପୁଣି ପରସ୍ପର ପ୍ରୀତି ଏସବୁ ଶବ୍ଦ ପ୍ରୀତି ଆଠଟି ପ୍ରୀତିରେ ଏତେ ଗଭୀର ତର୍ଜମା ପ୍ରକୃତିରେ ପ୍ରୀତିକୁ ନେଇକି ଗଭୀର ତର୍ଜମା ଆଚାର୍ଯ୍ୟ ଶୁକ୍ଲ ବୋଲି ଜଣେ ସମାଲୋଚନ୍ତି ଯେ ଏଇ ଯୋଉ ମଣିଷର ନେଇକିରି ପ୍ରାୟ ସ୍ନେହ ଶ୍ରଦ୍ଧା ଏ ବିଷୟରେ ତାଙ୍କର ଅନେକ ସୁନ୍ଦର ପ୍ରବନ୍ଧ ରହିଛି। ମୋତେ ଆଶ୍ଚର୍ଯ୍ୟ ଲାଗେ ଯେ ଏଇ ସମୟରେ ଏମାନେ ଯଦି ଏତେ ଜଣ ମାନେ ବୁଦ୍ଧିଜୀବୀ ମାନେ ଯୋଉ ଇଣ୍ଟେଲେକ୍ଚୁଆଲ ମାନେ ଏଇସବୁ ଉପରେ ଚିନ୍ତା କରୁଛନ୍ତି କେତେ କେତେ ମାନେ ମାନବୀୟ ଅନୁଭବ ମାନବୀୟ କୋମଳ ଅନୁଭବ ଉପରେ ଆମର ସ୍ରଷ୍ଟା ବ୍ରଜନାଥ ବଡ଼ଜେନା କହିଛନ୍ତି ପ୍ରୀତି ବିଷୟରେ ଏତେ ଏତେ ତର୍ଜମା କରିକି କହିଛନ୍ତି ପ୍ରୀତି ବିଷୟରେ। ପ୍ରତି ବିଷୟରେ ପ୍ରଥମେ ନାୟକ ନାୟିକାକୁ ହାସ୍ୟ କଥା କହୁଛି ଏବଂ ନିଜ ପ୍ରତି ମାନେ ତାର ନାୟିକାର ମନଟାକୁ ଆକର୍ଷଣ ମାନେ ଆକର୍ଷିତ କରୁଛି ପରେ ରସଯୁକ୍ତ କଥା କହୁଛି ଏବଂ ଆହୁରି ଶବ୍ଦରେ ବଶୀଭୂତ କରୁଛି ନୀତି କଥା କହୁଛି ଏବଂ ଶିକ୍ଷା ଦେଇକିରି ପ୍ରୀତି ପ୍ରସଙ୍ଗ ଦେଇକିରି ପ୍ରେମର ସ୍ଥିର ଆଣୁଛି। ମୋହନାଙ୍ଗ ଏଭଳି ଭାବରେ ଚଞ୍ଚଳ ଆଖିକୁ ବସ କରିବା ଯେଉଁ ଚତୁର ବିନୋଦର ପ୍ରତିପାଦ୍ୟ ହୋଇଛି ଏ ଉଭୟଙ୍କର ପ୍ରୀତି ଉପଦେଶାତ୍ମକ ପ୍ରୀତିମୂଳକ ଏବଂ ତା ସାଙ୍ଗେ ସାଙ୍ଗେ ଦେହଜ ମଧ୍ୟ କାରଣ ଶରୀରର ଏଭଳି ଗୋଟେ ଦେହଜ ଅନୁଭବର ଉପସ୍ଥାପନା ସେ ସମୟର ବର୍ଣ୍ଣନା ମାନେ ରୀତି ଯୁଗ ମଧ୍ୟର ଆବଶ୍ୟକତା ଥିଲା ଏବଂ ଏଟା ସବୁବେଳେ ଆପଣ ମନେ କରିବେ ଯେ ଏଟା ଦରବା ଆବଶ୍ୟକ ଚର୍ଚ୍ଚା ହେବ ଏଇ ଯୋଉ କାବ୍ୟ ଚର୍ଚ୍ଚା ଏବଂ ପାଣ୍ଡିତ୍ୟର ବିଷୟ ମାନେ ଗୋଟେ ମଣିଷ ମାନେ ପେଟର କ୍ଷୁଦା ବିଷୟ ଚର୍ଚ୍ଚାର ଥିଲା ଏଇଟା ସବୁବେଳେ ଆବଶ୍ୟକତା ଥିଲା ତେଣୁ ଏଇ ସମୟରେ ସବୁବେଳେ ଦେଖିବେ ଯେ ନାରୀ ଦେହ ଏବଂ ପ୍ରକୃତି ଏଇସବୁର ସୌନ୍ଦର୍ଯ୍ୟ ବର୍ଣ୍ଣନା ଭିତରେ ବେଶୀ କାବ୍ୟ ସବୁ ରଚନା କରା। ଆମେ ପ୍ରାଚୀନ କଥା ଭିତରେ ଦେଖିଛୁ ସବୁବେଳେ ଉପଦେଶ ଅଜ୍ଞାତ କୁଳ ଶିଳସ୍ୟ ବା ଅନୋଦୟ ଅଜ୍ଞାତ କୁଳ ଥିବା ଲୋକ ଆଦୌ ମାନେ ବାସ ଦେବା କଥା ଆମେ ଗୋଟେ ଗପ ଖଞ୍ଜା ହେଇଛି ଏବଂ ସେ ଗପ ପରେ ପରେ କଥାଟାକୁ ପ୍ରମାଣ କରାହେଇଛି ଯେ ପ୍ରକୃତିରେ ଆମେ ଯଦି କାହାକୁ ଜାଣିନଥିବୁ ଘରେ ବାସ କଥା ନୁହଁ। ତେବେ ଚତୁର ବିନୋଦ ଆଡ଼କୁ ମୁଁ ପୁଣି ଆସୁଛି ଯେ ଚତୁର ବିନୋଦ ବି ଯୋଉଟା କହୁଛନ୍ତି ଯେ ମିଥ୍ୟା ଗ୍ରନ୍ଥ ପ୍ରବନ୍ଧନ ମନୋହରତି ଯା ମାନେ ସେ ମିଥ୍ୟା ଗ୍ରନ୍ଥେ ମାନେ ମାନେ ଯେ କହୁଛନ୍ତି ମିଥ୍ୟା ଗ୍ରନ୍ଥ ମାନେ ପ୍ରାୟ ମିଥ୍ୟା ମାନେ ଏଇଟା କଳ୍ପନା ଆଧାରିତ କହୁଛନ୍ତି କଥା ହଉଛି ମିଥ୍ୟା ଗ୍ରନ୍ଥ କେବଳ ପାଠକ ଏବଂ ଉଲ୍ଲସିତ କରିବାର ପାଇଁ ହିଁ ଗୀତ ପ୍ରୀତି ସବୁ ଉପସ୍ଥାପନ କରାଯାଇଛି ବୋଲି କହୁଛନ୍ତି।
तेबे एतक मंत केवल गोटे सीमार विषय यही सीमा उपरे निश्चित भाव आमर यही सब कथा साहित्य यही सब काव्य ग्रंथ यही सब समाज प्रीति मान यो मान कौन नीति हो कि प्रीति हो यो नीच किंबा उच्च हो से यही समय जो उपदेश अच्छी जो शिक्षा अच्छी भितर आमको सब बड़े मान निश्चित भाव आम साहित्य शब्द कर मध्ययुगीय सब प्रलोभ देखा मिलूँ मध्ययुगीय सब मध्ययुगीय कथा साहित्य मैंने देखिए जे मध्ययुगीय कौन कारण काव्यात्मक थिला मध्ययुगीय जो व्यभिचार किसी व्यभिचार तो उपयुक्त शब्द मैंने हम कि ना साहित्य मान सम्बन्ध में तेबे भी उल्लंघन तरण गुड़ाक कलात्मक था जो समग्र भारत वर्ष रे जो जनजीवन दुरावस्था भोग करूला जो भोगवादी शासक मान कारण यह देखा एवं ये स्वेच्छाचारी विरुद्ध केवे प्रकृति कर क्षमता केवे भी न था आज ना एवं मुख्य हूँ बिंदन विष नारी समय प्रण से वर्णित सब सब स्तर ब्रजनाथ बड़दा जो गद्य शैली सरल सरस जो नहीं चिंतामणि केदार महापात्र ब्रह्मपुर विश्वविद्यालय जो संग्रहित तालपुत्र उद्धार कर पंडित महापात्र तत्कालीन ओडिया विभाग मुख्य कान्हचरण मिश्र पुस्तक आकार प्रस्ताव चिंतामणि मूलक अच्छी चतुर्विनोद गंदा घर आम देखा जो राजकुमार प्रेम कहानी मान सब मुख्य विषय प्रस्ताव चिंतारणी चिंतामणि कथा उपस्थापन शैली मैंने कहार ढंग निहाती मानने अलग एवं एमचित्र देखा मिलूला राजकीय जीवन विषय एठार विशेष भाव में वर्णना कर राजा मंत्री सौभाग्या मंत्री अधिक बुद्धिमान मंत्री जमी सचेतन मंत्री सचेतन सब बड़े लोक ए मनीष को भूत छड़े देखते राजकुमारी को जो पाची गोटे भूत लगी राजकुमारी को राजकुमार मान ठीक कर प्रेम बढ़ मान सामाजिक तरफ मान समाज जो कौन स्वीकृति को आनी से कहते किसी साहित्य मूल्य अच्छी अधिक गद्यात्मक पूर्व गद्यात्मक यहाँ अधिक तर मुक्त देखा मिली कारण ये भी समाज द्वारा प्रभावित होता किंतु साहित्य रे तार स्थान अच्छी एवं
ଏମାନେ ଚୋରା ବିବାହ କରିନାହାନ୍ତି ଦୁଇ ଜଣ, ଏବଂ ସେମାନେ କାରଣ ଗୋଟେ ଉଚ୍ଚ ବଂଶ ଉଚ୍ଚ ପରିବାରର ହେଇଛନ୍ତି, ତେଣୁ ଉଭୟ ଗୃହର ସମ୍ମତି ଚାହିଁଛନ୍ତି। ଉଭୟଙ୍କର ସମ୍ମତି ପାଇଲା ବିବାହରେ ବଡ଼ ଖୁସିରେ ସମ୍ପନ୍ନ ହୋଇଛି, ଏବଂ ବ୍ୟକ୍ତି ମଣିଷର ଯେଉଁ ଇଚ୍ଛା ଏକାନ୍ତ ନିଜର ହେଇପାରେ, କିନ୍ତୁ ସାମାଜିକ ସ୍ତରରେ ମଣିଷର ନିଜକୁ ଏତେ ବେଶୀ ଜାନ୍ତବ ପ୍ରକ୍ରିୟା ହେଇପାରିବ ନାହିଁ। ନିଜକୁ କେବେ ଗୋଟେ ସମାଜରୁ କେତେ ଅଲଗା କରିପାରିବ ସେଭଳି ଭାବରେ ଅଲଗା କରିପାରିବ ନାହିଁ। ପ୍ରସ୍ତାବ ଚିନ୍ତାମଣି ଏହି ସମୟର ଗୋଟେ ସମକାଳୀନ ସମାଜର ଗୋଟେ ଉତ୍କୃଷ୍ଟ ଲେଖ୍ୟ, ଏବଂ ଓଡ଼ିଆ କଥା ସାହିତ୍ୟ ଧାରାରେ ଏଇଟା ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ। ଆମେ ଓଡ଼ିଆ ଯେଉଁ ପ୍ରାଚୀନ କଥା ସାହିତ୍ୟ ଏବଂ ଆଜି ପର୍ଯ୍ୟନ୍ତ ଯେଉଁ ମଧ୍ୟଯୁଗର କଥା ସାହିତ୍ୟ ଆମେ ଦେଖିଲେ, ପ୍ରାୟ ଆମେ ତାର ଭାଷା, ତାର ଶୈଳୀ, ତାର କ'ଣ କଥ କଥକ ଯେଉଁମାନେ କଥା କହୁଛନ୍ତି, ଯେଉଁମାନେ ଉପନ କରୁଛନ୍ତି, ଯେଉଁମାନେ କାବ୍ୟ ରଚନା କରୁଛନ୍ତି, କାବ୍ୟ ବାହାନାରେ ସେମାନେ କାହାଣୀ କହୁଛନ୍ତି, ଯେଉଁ କାବ୍ୟର ପ୍ରଭାବ ସେମାନେ ଅଲଗେଇ ଦେଇପାରିନାହାନ୍ତି। କାରଣ ସେଭଳି ସମୟ ଗୋଟେ ହୁଏତ ଗୋଟେ ମାନସିକତା ଥାଇପାରେ ଯେ କାବ୍ୟ ଯଦି ନ ଲେଖାଯାଏ ତାହେଲେ ସେ ହୁଏତ ବୋଧେ ପ୍ରତିଷ୍ଠିତ ହେଇପାରିବେ ନାହିଁ, କାରଣ ଗଦ୍ୟ ଭାବରେ ରଚନା ହେଇନାହିଁ, କିନ୍ତୁ ତେଣୁ ଗଦ୍ୟ ଭାବରେ ଲେଖିବାର ସାହସ ହୁଏତ ନାହିଁ। ଏବଂ ଯେଉଁ ସମୟରେ ଗଦ୍ୟ ଲେଖା ହେଇଛି ସେ କେବଳ କାହାଣୀ ଭାବରେ ରଖାହେଇଛି, ସଂସ୍କୃତରେ ଲେଖା ହେଇଛି, ମହାଭାରତ ରାମାୟଣ ଏସବୁ ଯେଉଁ କ'ଣ ଦୀର୍ଘ ପୁରାଣ କାବ୍ୟ, ଯଦି ସେଥିରେ କାବ୍ୟ ବି ଅଛି ସେଥିରେ ଏତେ ସୁନ୍ଦର କାହାଣୀ ସବୁ ଅଛି, ତାକୁ ମଧ୍ୟ ପରବର୍ତ୍ତୀ ସମୟରେ ଗଦ୍ୟ ମାନେ ଆହୁରି ସୁନ୍ଦର ଭାବରେ କରିକି କିଛି କରିଛନ୍ତି। ପୁଣି ତାଙ୍କୁ ଚରିତ୍ରମାନଙ୍କୁ ନେଇକରି ମଧ୍ୟ ଆମର କଥା ସାହିତ୍ୟ, ଯେମିତି ଯାଜ୍ଞସେନୀ ଲେଖା ହେଇଛି, ଯେମିତି ଶ୍ରୀକୃଷ୍ଣ ଲେଖା ହେଇଛି, ଯେମିତି ମାନେ କ'ଣ ଏଇ ଯେଉଁ ଏଇ ଏଇ କାହାଣୀ ମାନଙ୍କରୁ ଏଇ ମୂଳ କାହାଣୀରୁ ଗୋଟେ ଗୋଟେ ଚରିତ୍ର ନେଇକରି ଗୋଟେ ଗୋଟେ ଉପନ୍ୟାସ କରାଯାଇଛି, ହିନ୍ଦୀ ସାହିତ୍ୟରେ ଅଛି, ଦ୍ରୌପଦୀଙ୍କର ଉପରେ ମନେ ପଡ଼ୁନି ଏବେ। ଏଇ ଯେଉଁ କାହାଣୀକୁ ଆମେ ନେଇଛେ ଆମ ସାହିତ୍ୟର ତା ମୂଳ ରୂପ ଆମେ ଦେଖୁଛେ। କଥା ସାହିତ୍ୟ ଏଭଳି ଭାବେ ଆମର ପ୍ରାଚୀନ ଏବଂ ମଧ୍ୟଯୁଗକୁ ଆମେ ଦେଖିପାରିବା, ଓଡ଼ିଆ କଥା ସାହିତ୍ୟର ଆମେ ମୂଳ ଭିତ୍ତିକୁ ଏଭଳି ଭାବରେ ଦେଖିପାରିବା, ଏବଂ ଆଜି ପର୍ଯ୍ୟନ୍ତ ଯେଉଁ କଥା ସାହିତ୍ୟ ଆମେ ଏତେ ଉନ୍ନତମାନର ଆମେ ପାଇପାରିଛୁ ଓଡ଼ିଆ ସାହିତ୍ୟ, ତାର ପୂର୍ବ ରୂପକୁ ଆମେ ଏଭଳି ଭାବରେ ଦେଖିପାରିବା, ଏବଂ ମୂଳ ଯାହା ଆଜି ପର୍ଯ୍ୟନ୍ତ ହୁଏତ ମାନେ ମରି ନାହିଁ, ଆମେ ହୁଏତ ସଂଗ୍ରହ କରିପାରିନାହୁଁ, ଆହୁରି ହଜାର ହଜାର ଗଳ୍ପ ହୁଏତ ପଡ଼ିଥାଇପାରେ ଆଜି ପର୍ଯ୍ୟନ୍ତ ଯେଉଁମାନେ ଗବେଷକ ବନ୍ଧୁମାନେ ମାନେ ଏ ଭିତରେ ହାତ ଦେଇଛନ୍ତି, ସଂଗ୍ରହ କାର୍ଯ୍ୟରେ ହାତ ଦେଇଛନ୍ତି, ସେମାନେ ଆଜି ପର୍ଯ୍ୟନ୍ତ ଅନେକ ସେମିତି ଲୋକଗଳ୍ପ ଏବଂ ଗାଥା ଗୁଡ଼ାକ ଆସୁଛନ୍ତି, ଯେମିତି ସମ୍ବଲପୁରରେ ଏବେ ପ୍ରଧାନ ସାର୍ ଜାଣିଥିବେ ଏ ଯେଉଁ ଚିରଗୁଣ ଗାଥା ଗୁଡ଼ାକ, ଗୌଡ଼ ଗାଥା ଗୁଡ଼ାକ ଏବେ ବି କିଛି ଲୋକ ସଂଗ୍ରହ କରିଛନ୍ତି, ଏବଂ ଅନେକ ଗପ ଆମ କଥା ସାହିତ୍ୟକୁ ଏମିତି ସମୃଦ୍ଧ କରିପାରିଥାନ୍ତା, ଯାହା ସଂଗ୍ରହ ହୋଇପାରିଥାନ୍ତା, ତେବେ ବି ଯାହା ସଂଗୃହୀତ ତାହା ଏଭଳି ଭାବରେ ଆମକୁ କଥା ସାହିତ୍ୟକୁ ଆମେ ତାକୁ ନେଇ ଆସିଛୁ, ଏବଂ ଆମେ ଆଜି ଯେଉଁ ଚର୍ଚ୍ଚା କରୁଛୁ ସେଇ ଗଳ୍ପ ଆଧାରରେ ଚର୍ଚ୍ଚା କରୁଛୁ। ନିଶ୍ଚିତ ଭାବରେ ଆମର ପ୍ରାଚୀନ କଥା ସାହିତ୍ୟ ଏବଂ ମଧ୍ୟଯୁଗୀୟ କଥା ସାହିତ୍ୟ ନିଶ୍ଚିତ ଭାବରେ ଆମେ ସମୃଦ୍ଧ କହିପାରିବା, ଏବଂ ଏଇ କଥା ସାହିତ୍ୟ ଉପରେ ଯାହା କହିଲି ମୋର ସ୍ୱଳ୍ପ ଅଧ୍ୟୟନର ପରିସୀମା ଥିଲା, କାରଣ ଆମ ପାଖରେ ଅଛନ୍ତି ଏବଂ ଏଠି ନଥିଲେ ମଧ୍ୟ ଆଉ ଅନେକ କଥା ସାହିତ୍ୟ ସମାଲୋଚକ ଆମ ଓଡ଼ିଆ ସାହିତ୍ୟ କ୍ଷେତ୍ରରେ ଅଛନ୍ତି। ଯଦି କିଛି ଏବେ ପ୍ରଶ୍ନ ଅଛି ତାହେଲେ ଆପଣମାନଙ୍କୁ ଆହ୍ୱାନ କରୁଛି, ଏବଂ ଯଦି କିଛି ତାହେଲେ ମୋର ସେଟା ସୀମିତ ପରିସୀମାର ବିଷୟ ବୋଲି ଆପଣମାନଙ୍କୁ ମୁଁ ବିନୀତ ଭାବରେ ଜଣାଉଛି। ମୁଁ ବର୍ତ୍ତମାନ ବିଦ୍ୟାର୍ଥୀମାନଙ୍କୁ ଅନୁରୋଧ କରୁଛି, ସେମାନେ ନିଜ ନିଜ ଯୋଉ ପ୍ରଶ୍ନ ଯୋଉ ଥିବ ତାଙ୍କର ଯୋଉ କିଛି ଯଦି ସଂଶୟ ଥିବ ସେମାନେ ଚାଟ୍ ବକ୍ସରେ ଲେଖିକି ପଠେଇବେ, ଆମେ ତାକୁ ସମାଲୋଚକଙ୍କ ପାଖରେ ପହଞ୍ଚେଇବୁ।
ଆପଣ ନିଜ ନିଜର ଯୋଉ ପ୍ରଶ୍ନ ଯଦି କିଛି ଅଛି, କିଛି ମତ, କିଛି ମତବ୍ୟୟ ବି ଅଛି, ଆପଣ ଚାଟ୍ ବକ୍ସରେ ଲେଖନ୍ତୁ, ଆମେ ଆପଣଙ୍କର ସଂଶୟକୁ ସମାଲୋଚକ ଆପଣଙ୍କ ପାଖକୁ ପଠେଇବୁ। ବିଦ୍ୟାର୍ଥୀ ମାନେ ଆପଣଙ୍କର ଯୋଉ କିଛି ବି ପ୍ରଶ୍ନ ଅଛି ଆପଣ ମାନେ ଲେଖିପାରିବେ, ଚାଟ୍ ବକ୍ସ ଆମର ଯୋଉ ଅଛି ଚାଟ୍ ବକ୍ସ ସେଥିରେ ଲେଖିପାରିବେ। ବୋଧେ ଛାତ୍ରଛାତ୍ରୀ ମାନେ ପ୍ରାୟ ଶୁଣିଛନ୍ତି, ବୁଝି ଯାଇଛନ୍ତି ବୋଧେ ସାର୍। ମୁଁ ଛାତ୍ରଛାତ୍ରୀ ମାନଙ୍କୁ କହିବାକୁ ଚାହୁଁଛି, ସେମାନେ ନିଜ ନିଜ ପ୍ରଶ୍ନକୁ ଚାଟ୍ ବକ୍ସରେ ଲେଖନ୍ତୁ, କିଛି ଯଦି ତାଙ୍କର ଯଦି କିଛି ପ୍ରଶ୍ନ ଥିବ, କିଛି ମତ ବା ମନ୍ତବ୍ୟ ଥିବ, ଆପଣ ଚାଟ୍ ବକ୍ସରେ ଲେଖନ୍ତୁ। ଘନଶ୍ୟାମ ବାବୁ, ଗୋଟିଏ ପ୍ରଶ୍ନ ଅଛି। ଶୁଭଶ୍ରୀ ମହାଲିକ ପଚାରିଛନ୍ତି, ହାସ୍ୟ କୋଲର କବି କିଏ? ମାନେ ବାଳକୃଷ୍ଣ ବାବୁ ଆଲୋଚନା କରିଛନ୍ତି, ତଥାପି ସେ ପିଲାର ଡାଉଟ ଟିକେ କ୍ଲିୟର କରିଦବା। ହାସ୍ୟ କୋଲର କବି କିଏ? ହାସ୍ୟ କୋଲର ଲେଖକ ସାର୍, ମୁଁ ଦେଖୁଛି ଶୁଭଶ୍ରୀ ମହାଲିକ ହାସ୍ୟ କୋଲର, ସେ ଯେତେବେଳେ ଆଠଗଡ଼ର ରାଜାଙ୍କ ଦରବାରରେ ଅଛନ୍ତି, ତାଙ୍କର କ'ଣ ଗୋଟେ ବ୍ରଣ ଫଟେଇବା ପାଇଁ ତାଙ୍କୁ ଏଇ ବିଷୟରେ, ଯେମିତି ହସି ହସି ସେଟା କାଟିବ ଏଇ ବିଷୟରେ ତାଙ୍କୁ ଗୋଟେ ଲେଖିବା ପାଇଁ କହିଥିଲେ। ଏବଂ ଆପଣମାନେ ଜାଣିପାରୁଥିବେ ଯେ ମୁଁ ଗୋଟେ ଶବ୍ଦ ସେଥିରେ ମୁଁ ସମୟରେ ଆହୁରି ଏଇ ଉପରେ କହିଦିଏ ଯେ ଗୋଟେ ଶବ୍ଦ ମୁଁ ପ୍ରୟୋଗ କରୁଥିଲି ଯେ ଦରବାରୀ ସାହିତ୍ୟ ସବୁ ଥିଲା, ଦରବାରରେ ରାଜା ଯେଉଁ ଯେଉଁ ଭାବରେ ଚାହୁଁଥିଲେ ସେଭଳି ଭାବରେ ଜଣଙ୍କର କାବ୍ୟ ପ୍ରତିଭାକୁ ସେଭଳି ଭାବରେ ବିନିଯୋଗ କରାଉଥିଲେ ଯେମିତି, ଏବଂ ତାଙ୍କର ହସିକିରି ବ୍ରଣ ଫଟେଇବାର ଥିବା କାରଣରୁ ଯେମିତି ଗୋଟେ କାବ୍ୟ ଦରକାର, ଏବଂ ତାଙ୍କ ବ୍ରଣ ଫଟେଇବା ପାଇଁ ଗୋଟେ କାବ୍ୟ ଲେଖା ହଉଥିଲା। ତେବେ ଆମର ମାନେ ଓଡ଼ିଆ ସାହିତ୍ୟକୁ ଏଭଳି ବିରଳ କବି ପ୍ରତିଭା ଆମକୁ ମିଳିଛି, ସେଇଟା ଆମମାନଙ୍କ ପାଇଁ ବହୁତ ବଡ଼ ଗୌରବର କଥା। କିନ୍ତୁ ଏଇ କଥା ବହୁ ସମୟରେ ଭାବିବାର ବିଷୟ। ଧନ୍ୟବାଦ ଡକ୍ଟର ବେହେରା। ଆଉ ପିଲାମାନଙ୍କର ପ୍ରଶ୍ନ ନାହିଁ ପ୍ରକୃତରେ, ଆପଣ ଏତେ ପ୍ରାଞ୍ଜଳ ଭାବରେ ବର୍ଣ୍ଣନା କଲେ ଯେ ପିଲାମାନେ ବୋଧେ ବୁଝିପାରିଛନ୍ତି। ତଥାପି ଗୋଟିଏ ଶେଷରେ ପ୍ରଶ୍ନଟା ଆସିଛି, ଏ ପ୍ରଶ୍ନଟି ଆମର ଶେଷ ପ୍ରଶ୍ନ ହେବ। କାବ୍ୟ ଏବଂ କଥା ସାହିତ୍ୟ ମଧ୍ୟରେ ପାର୍ଥକ୍ୟ କ'ଣ? ଆପଣ ତାକୁ ବିସ୍ତୃତ ଭାବରେ ବି ବୁଝାଇ ପାରନ୍ତି ପିଲାମାନଙ୍କ ପାଇଁ, କାବ୍ୟ ଏବଂ କଥା ସାହିତ୍ୟ ମଧ୍ୟରେ ପାର୍ଥକ୍ୟ। ରୋଜା ପଣ୍ଡା ମ୍ୟାଡ଼ାମ୍ ପଚାରୁଛନ୍ତି କାବ୍ୟ ଏବଂ କଥା ସାହିତ୍ୟ ଭିତରେ। ରୋଜା ମ୍ୟାମ୍ ଆଉ ଅନ୍ୟ ସମସ୍ତଙ୍କୁ ମୁଁ କହିଦିଏ ଯେ କାବ୍ୟଟା, ଏବଂ ପ୍ରଥମରୁ ଆମେ ଆଙ୍ଗିକକୁ ଯାଉଁ ଯେ ଆଙ୍ଗିକଟା ଏଟା କାବ୍ୟଟା ମାନେ ପଦ୍ୟାତ୍ମକ, ଏବଂ କଥା ସାହିତ୍ୟ ଯେଉଁଟା ଏଟା ପ୍ରାୟ ଗଦ୍ୟାତ୍ମକ, ହେଲା ନା? ଆମେ ଆଙ୍ଗିକ ଦୃଷ୍ଟିରୁ ଦେଖିବା, ଏବଂ ଆଙ୍ଗିକ ଦୃଷ୍ଟିରୁ ଏଟାକୁ ଅଲଗା କରାଯାଇପାରେ। ନହେଲେ ମୁଁ ଆପଣଙ୍କୁ ପରେ କହୁଥିଲି ଯେ ପ୍ରାୟ ମାନେ କାବ୍ୟରେ ଲେଖା ହେଇଥିଲେ ବି କାହାଣୀ ସବୁ ଅଛି, ଆମେ ଯେଉଁଟାକି କଥା ସାହିତ୍ୟର ମୂଳ ବୋଲି ଧରୁଛୁ। ନହେଲେ ଯେମିତି ଛନ୍ଦବଦ୍ଧ ହେବା ଦରକାର, କାବ୍ୟ ରଚନା କରାହେଉଛି ତାହେଲେ ଛନ୍ଦ ଦରକାର, ଛନ୍ଦବଦ୍ଧ ହେବା ଦରକାର, କିଛି ସାଙ୍ଗୀତିକତା ଦରକାର, ସେ ଭିତରେ ପୁଣି ମାନେ କେତେ ସବୁ ଅଳଙ୍କାର ପ୍ରୟୋଗ ଦରକାର, ଯେଉଁ କାବ୍ୟ ଗୁଡ଼ାକର ତାର କିଛି ସ୍ୱର୍ଗ ଦରକାର, ସେଭଳି ଭାବରେ ତାର ମାନେ ତାର ଆଙ୍ଗିକଟାକୁ ବେଶୀ କରି ଆମେ ଗୁରୁତ୍ୱ ଦଉଛୁ, ଏବଂ ଆଙ୍ଗିକ ଦୃଷ୍ଟିରୁ ଏଟାକୁ ଅଲଗା କରାଯାଇପାରେ। ଏବଂ କଥା ସାହିତ୍ୟର ଆଙ୍ଗିକ ଦେଖିବେ, ଯେତେବେଳେ ଆମେ ପରିଚ୍ଛେଦ କରୁଛୁ, ଆମେ ଚିତ୍ର ନାଁ ଯେମିତି ଫକୀର ମୋହନ ଚରିତ୍ର ନାଁରେ ଅଲଗା ଅଲଗା କରୁଛନ୍ତି, ହେ ନା, ଯେମିତି ଜାଗା ନାଁରେ ଅଲଗା ଅଲଗା କରୁଛନ୍ତି, ପରିଚ୍ଛେଦ କରୁନାହାନ୍ତି, ଆଉ ସବୁ ଉପନ୍ୟାସରେ ପରିଚ୍ଛେଦ କରାହଉଛି, ଆଉ କେତେଟା ଜାଗାରେ ନମ୍ବର ଦିଆହଉଛି 1-2 କରିକିରି, ସେଭଳି ନୁହଁ, ଏଟା ତାର ସ୍ୱର୍ଗ ଅଛି, କାବ୍ୟର ସ୍ୱର୍ଗ ଅଛି, ହେ ନା, କାବ୍ୟର ସେମିତି ବର୍ଣ୍ଣନାର କିଛି, ଯେମିତି କାବ୍ୟ ଗୋଟେ ବର୍ଣ୍ଣନା ହେବ ତା କ'ଣ ଇଷ୍ଟ ବନ୍ଦନା ହେବ,
इष्ट बंदना हला परे पुणी विष प्रवेश हबो पुणी से विष प्रवेश परे विष सबु को माने आरंभ करा हबो कथा साहित्य रे से बोली भाव रे इष्ट बंदना भली जिंस नाही कोनसी कथा साहित्य रे एमती इष्ट बंदना कले जाई कथा साहित्य आरंभ हबो से बोली किछ नाही जदि आमे तेबे भी गोटे फॉर्म लिखिबा आरंभ रो जे जेमिति लोक गल्प आरंभ रु कहू जे कथाटिए कहूँ कथाटिए कि कथा है ना व्यंग कथा कि व्यंग मान कि व्यंग आ सब जमी अच्छे है सब जिन फर्म अनुसार आम अलग कर कथा भितर यह भाव में पार्थक्य देखिपर वर्तमान हो किसी प्रश्न ना बोले आमे बोधे ठीक समय पांचटा रे भी सारिबा एवं समय अनुवर्त मोर बहुत धन्यवाद सुनीति मैडम घनश्याम दीप मोर श्रद्धेय समस्ते आज एते समय मु प्रधान सार पाई मते खुशी लागुची जे सार सुनी कथा क्षीरोद सार मध्ये सुनी छंती एवं अन्य समस्ते जो छात्र छात्री माने मते सुनी छंती एई सुदूर झारखंड रु मध्य मते मो निज लोक पाखे अच्छी बोली गोटे अनुभव दे मते यूट्यूब प्रस्तुत करके एवं समस्त मान एम मान क्लास चिंता पारा ना समस्त को समस्त मो तरफ रु धन्यवाद एमती सुयोग दे पारू मु प्रकृत रे खुशी धन्यवाद डॉक्टर बालकृष्ण बेहरा सर आज आलोचना आरंभ रु भल था कि मझे मझे आम कि जांत्रिक त्रुटि हो कि कहते असुविधा कारण असुविधा है शुणा जाऊला चल असुविधा एमती ही पारे जे मो मो पाखरे गोटे बड़ झड़ मान बहुत समय तेणु प्रॉब्लम निश्चय निश्चय बड़ झड़ सृष्टि तथापि मु आशा करूछि छात्र छात्री माने निहाती रूपे उपलब्ध करि देबे एवं आपन मु मध्ये सुनुथिली आरंभ रु सुनुथिली जे आपण जो प्रकार कहते प्राचीन साहित्य कथा प्राचीन साहित्य आपण जो प्रकार कहले जे लोकंकर कहानी बा कथारो ही कथा साहित्य उत्पत्ति एवं परवर्ती समय आम देखा जे तार जो विकसित रूप ता देखा मिले मध्ययुग साहित्य से कहले चतुर्विनोद मथुरा मंगल कल्पलता चाट इच्छावती विभिन्न प्रकार पुस्तक मध्यम विकसित रूप देखा मिलती निश्चित रूपे आम तार विकसित रूप कथा साहित्य बहुत भल लगला आलोचना आप जो उपस्थापना शैली भल था सर आपको अशेष अशेष धन्यवाद एवं आशा करूचु डॉक्टर बालकृष्ण बेहरा सर आपंकर परामर्श आगक रही था ओडिशा राज्य मुक्त विश्वविद्यालय तरफ रू आपको अशेष धन्यवाद देवी एवं क्लास आरंभ रु आम सहित प्रोफेसर डॉक्टर क्षीरचंद्र बेहरा सर मध्य अच्छा धन्यवाद मुझे ज्ञापन करी आरंभ रु प्रोफेसर कृष्णचंद्र प्रधान सर डॉक्टर रुद्राणी मैडम डॉक्टर सुनिधि देवता आम संगे जड़ित थे अशेष अशेष धन्यवाद देवी ओडिशा राज्य मुक्त विश्वविद्यालय समस्त छात्र छात्री मान धन्यवाद एवं आमर जिते कर्मकर्ता अच्छा ओएसओ रे कर्मकर्ता अच्छा समस्त को धन्यवाद विशेषकर आज जो टेक्निकल टीम रे जो जांत्रिक सहायता प्रदान करते अमित बाबू एवं आनंद बाबू को धन्यवाद देवी एवं आज कार्य को आज पाठ्यक्रम को आम ये रखा धन्यवाद समस्त को धन्यवाद धन्यवाद नमस्कार थैंक यू सर थैंक यू सर नमस्कार सर थैंक यू सर नमस्कार सर नमस्कार नमस्कार सर नमस्कार सर नमस्कार
छात्र छात्री किसी भी उपकार पाइछन ताहेले परिश्रम एवं मुक्तगर सफलता सेठी ठीक अछि एबे हो हो सर एबे हमें जिबा म्यूट करबा ठीक अछि भन्नो से खन एबे म्यूट थैंक यू अच्छा ठीक थैंक यू समस्त को आउ थरे धन्यवाद।